মধুময়ী মা, আনন্দময়ী মা, মধুময়ী মা, আনন্দময়ী মা। ବୁଡ଼ି ଯାଉଥିଲି ଅଥଳ ଜଳରେ, ବୁଡ଼ି ଯାଉଥିଲି ଅଥଳ ଜଳରେ, ତୁମେ ଧରି ନେଲ ବାହାମା, ତୁମେ ଧରି ନେଲ ବାହାମା, ତୁମେ ଧରି ନେଲ ବାହା। Unmuted. মধুময়ী Muted. আনন্দময়ী মা, মধুময়ী মা, আনন্দময়ী মা। উদাস আখির চাহাଣିরে মোর ভরি দিল প্রীতি অঞ্জন। পথ পথরକୁ ହାତରେ ଉଠାଇ କରିଦେଲ ମଣି କାଞ୍ଚନ। ପଥ ପଥ ପଥରକୁ ହାତରେ ଉଠାଇ କରିଦେଲ ମଣି କାଞ୍ଚନ। পথ হুড়ি গলে ଅନ୍ଧାରରେ କେବେ, পথ হুড়ি গলে ଅନ୍ଧାରରେ କେବେ, ତୁମେ ଦେଖାଇଛ ରାହ। করুণাময়ী মা, স্নেহময়ী মা, করুণাময়ী মা, স্নেহময়ী মা, মধুময়ী মা, আনন্দময়ী মা, মধুময়ী মা, আনন্দময়ী মা। জীবন যাহা ମୁଁ ବୁଝିଥିଲି ଦିନେ, ସେ ତ ଥିଲା ମରିଚିକା। ଅନ୍ଧକାରେ ଜାଳିଦେଲ ପୁଣି ଆଲୋକର ଦୀପ୍ତ ଶିଖା। ପାଦେ କଣ୍ଟା ଫୁଟି ରକତ ଝରିଲେ, ପାଦେ କଣ୍ଟା ফুটি রকত ঝরিলে, তুমি তো কহিছ আহা। আলোক নন্দিনী মা, জগত জননী মা, আলোক নন্দিনী মা, জগত জননী মা, মধুময়ী মা, আনন্দময়ী মা, মধুময়ী মা, আনন্দময়ী মা। বুড়ি যাଉଥିଲି অথଳ জଳରେ, বুড়ি যাଉଥିଲି অথଳ জଳରେ, তুমি ধরি নেল বাহামা, তুমি ধরি নেল বাহামা, তুমি ধরি নেল বাহা, তুমি ধরি নেল বাহামা, তুমি ধরি নেল বাহা। মা বন্দে মাতরম। নিশিত ভাই এবং ভাইଙ୍କର ଆଲୋଚନାର ବିଷୟବସ୍ତୁ ରହିଛି ତାହା ହେଉଛି ଦଶକର୍ମଧାରା। ଏବଂ ଦଶକର୍ମଧାରା ଏଇ ଶବ୍ଦଟିକୁ ସତରେ ଯେମିତି ମନକୁ ଆସିଲେ ହଠାତ୍ ମନେ ପଡ଼ିଯାଏ ସେ ମାମୁଁଙ୍କର ମୁହଁଟି, ଯିଏକି ରୂପ ଦେଇଥିଲେ ସେ ଦଶକର୍ମଧାରାର ସମ୍ପୂର୍ଣ୍ଣ ବିବରଣୀକୁ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ, ତାଙ୍କର ସଂକଳ୍ପ ମାଙ୍କର କୃପା ମାଧ୍ୟମରେ ପ୍ରକାଶିତ ହୋଇଥିଲା, ରୂପ ଗ୍ରହଣ କରିଥିଲା। ଆଜି ସେଇ ମାମୁଁ ଆମ ଗହଣରେ ନାହାନ୍ତି ସତ,
ମାଙ୍କର କୋଳରେ ପ୍ରଶାନ୍ତ ଚିତ୍ତରେ ନିରବି ଯାଇଛନ୍ତି ସେ ମହାନ ଆତ୍ମା, ଯିଏକି ପୁଣି ଥରେ ଆମ ଗହଣକୁ ନିଶ୍ଚିତ ଭାବରେ ସେ ମାତୃକର୍ମ ପାଇଁ ଫେରି ଆସିବେ। ଏହି ସଂକଳ୍ପ ସହିତ ମାଙ୍କୁ ପ୍ରାର୍ଥନା କରୁଛୁ ଏବଂ ଭକ୍ତିପୂତ ହୃଦୟରେ ମାଙ୍କ ପାଖରେ ଅଶେଷ କୃତଜ୍ଞତା। ଏଇଭଳି ଏକ ଅପୂର୍ବ ସୁଯୋଗ ଦେଇଛନ୍ତି ମା ଆମକୁ, ଯେ ନିଶ୍ଚିତ ଭାଇଙ୍କ ମାଧ୍ୟମରେ ସେଇ ଦଶକର୍ମ ଧାରା ବିଷୟରେ ଆହୁରି ବିଶଦ ଭାବରେ ବୁଝିବା, ଜାଣିବା ଏବଂ ପ୍ରସ୍ତୁତ ହେବା ପାଇଁ, ଆମ ଓଡ଼ିଶାକୁ ଆହୁରି ଜାଗ୍ରତ କରିବା ପାଇଁ, ମାତୃଚେତନାରେ ପରିପ୍ଲୁତ କରିବା ପାଇଁ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ଆଦରର ଆମର ନିଶ୍ଚିତ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ସାଦର ପ୍ରଣାମ। ଆପଣ ମାନଙ୍କ ସହିତ ମୁଁ ଯୋଡି ହେଇଥିବାରୁ ମତେ ମାଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଆପଣ ମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ। ଯେତେବେଳେ କୌଣସି ଅବତାର ଆସନ୍ତି, ଧରା ପୃଷ୍ଠକୁ ଅବତରଣ କରନ୍ତି, ସେ ସବୁବେଳେ ଏକ ନୂତନ ପାବଚ୍ଛକୁ ନେଇଯିବା ପାଇଁ ଆସନ୍ତି। ସୃଷ୍ଟି ଯୋଉ ସର୍ଜନା ହେଇଛି, ଭଗବାନ ତାଙ୍କର ଯୋଉ ନିଶ୍ଚେତନାରୁ ପରମ ଚେତନା ଆଡକୁ ଯୋଉ ଯାତ୍ରାର ପଥ, ସେ ପଥରେ ଯେତେବେଳେ କୌଣସି ଏକ ଚେତନାର ପାବଚ୍ଛରୁ ତାର ଉତ୍ତରୋତ୍ତର ପାବଚ୍ଛକୁ ଯିବାକୁ ପଡେ, ସେତେବେଳେ ଅବତାର ମନୁଷ୍ୟ ରୂପ ଗ୍ରହଣ କରନ୍ତି। ଯେହେତୁ ଏବେ ମନୁଷ୍ୟ ହେଇଛି, ମନୁଷ୍ୟ ରୂପ ଗ୍ରହଣ କରନ୍ତି, ନଚେତ ଅବତାର ସେଇ ସମୟରେ ଚେତନାର ଯୋଉ ସ୍ତରରେ ଜୀବମାନେ ଥାନ୍ତି, ସେଇ ସ୍ତରରେ ସେଇ ରୂପ ଗ୍ରହଣ କରି ସେ ଆସନ୍ତି। ଆମେ ଯେପରି ଭାବେ ଦେଖି ଆସିଛନ୍ତି, ଆମର ସନାତନ ଧର୍ମରେ ଆମେ ଶୁଣିଛନ୍ତି ଏବଂ ଯଦି ବିଜ୍ଞାନ ସହିତ ଆପଣ ତାକୁ ଦେଖିବେ, ଏବଂ ସେଇ ପ୍ରକାର ହିଁ ଘଟିଛି। ଜଳଚର ପ୍ରାଣୀ ବେଳେ ମତ୍ସ୍ୟ ଅବତାର, ତାପରେ ଉଭୟଚର ବେଳେ କୁର୍ମ ଅବତାର, ତାପରେ ସ୍ଥଳଚର ଯେତେବେଳେ ଆସିଛନ୍ତି ସେତେବେଳେ ବରାହ ଅବତାର, ତାପରେ ଅର୍ଦ୍ଧ ପଶୁ ଏବଂ ଅର୍ଦ୍ଧ ମନୁଷ୍ୟ ନରସିଂହ ଅବତାର, ତାପରେ ମାଇଣ୍ଡ ଡେଭଲପ ହବା ଆରମ୍ଭ ହେଇଛି ବାମନ ଅବତାର ବା ମାନେ ମନ ଅର୍ଦ୍ଧ ବିକଶିତ ହେଇଛି, ପୂର୍ଣ୍ଣ ଭାବେ ବିକଶିତ ହେଇନାହିଁ। ଆମେ ବୁଝିବା ପାଇଁ କେହି କେହି ତାକୁ ବର୍ଣ୍ଣନା କରନ୍ତି ଛୋଟ ରୂପ ବୋଲି, କିନ୍ତୁ ବାମନ ଅର୍ଥ ଛୋଟ ରୂପ ନୁହଁ, ମନ ଅଳପ ବିକଶିତ ହେଇଛି। ଏଇଭଳି ଭାବରେ ତାପରେ ପୁଣି ଆସିଛନ୍ତି ପରଶୁରାମ, ଶ୍ରୀରାମ, ଏବଂ ଏଇ ଯୋଉ ପାବଚ୍ଛ ହିସାବରେ ମନୁଷ୍ୟ ମନର ଉତ୍ତରୋତ୍ତର ବିକଶିତ ହଉଛି। ତାପରେ ଶ୍ରୀକୃଷ୍ଣ ଯେତେବେଳେ ଆସି ପହଞ୍ଚନ୍ତି, ସେତେବେଳେ ସେ ଚେଷ୍ଟା କରିଛନ୍ତି ନୈତିକତାର ଊର୍ଦ୍ଧ୍ୱକୁ ଯାଇ ମନୁଷ୍ୟମାନେ କିପରି ଭଗବାନଙ୍କ ସହିତ ସଂଯୁକ୍ତ ହେଇ ଏହି ଧରା ପୃଷ୍ଠରେ କାର୍ଯ୍ୟ କରିବେ, ଭଗବାନଙ୍କ ସହିତ ସଂଯୁକ୍ତ ହେଇ। ତେଣୁ ଏଇଠି ଯୋଉ ସଂସାରକୁ ମିଛ ଏବଂ ବ୍ରହ୍ମକୁ ସତ୍ୟ, ଏବଂ ତାପରେ ଯୋଉ ଦ୍ୱୈତ ସିଦ୍ଧାନ୍ତ ଆସିଛି, ସଂସାର ସତ୍ୟ ଏବଂ ଭଗବାନ ସତ୍ୟ, କିନ୍ତୁ ଏଇଠି ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ତୁମେ ଊର୍ଦ୍ଧ୍ୱକୁ ଯିବାକୁ ପଡିବ, ମୃତ୍ୟୁ ପରେ ଅନ୍ତରାତ୍ମା ସହିତ ସଂଯୁକ୍ତ ହେଇ ସେଇ ଭିନ୍ନ ଭିନ୍ନ ଲୋକରେ ଆପଣ ବାସ କରିବେ ବୋଲି ଯୋଉ କୁହାଯାଇଛି, ତାର ଏକ ଭିନ୍ନ ରୂପ ଯେ ନା, ଏ ପୃଥିବୀ ପୃଷ୍ଠକୁ ଆମେ ଆସିଛନ୍ତି ଭଗବାନଙ୍କୁ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ନିମିତ୍ତ। ମା ବହିରେ ଯେମିତି ପ୍ରଭୁ ଲେଖିଛନ୍ତି, ତୁମକୁ ତୁମର ଜୀବନ ଦିଆହେଇଛି କାହିଁକି? ତାଙ୍କୁ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ। ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ଭଗବାନଙ୍କ ସହିତ ସଂଯୁକ୍ତ ହେଇ ଭଗବାନଙ୍କ ପ୍ରେମରେ ଲୀନ ହେଇ ପ୍ରେମାପ୍ଲୁତ ହେଇ ସମସ୍ତ କର୍ମ କରିବା ପାଇଁ ସେ ତାଙ୍କର ଚେଷ୍ଟା କରିଥିଲେ, ଗୋଟେ ନୂତନ ପାବଚ୍ଛ ନେଇଯିବା ପାଇଁ। କିନ୍ତୁ ସେତେବେଳେ ଯେତିକି ବାଟ ଆସିଲା, ସେଟାକୁ ଆମେ କହୁଛନ୍ତି ଓଭରମାଇଣ୍ଡ ଲେଭୁଲ। ଓଭରମାଇଣ୍ଡ ଲେଭୁଲରେ ପୂର୍ଣ୍ଣ ରୂପାନ୍ତର ସମୟ ଆସିନଥିଲା। ସେତେବେଳେ ଆଗ
କୁହାଯାଏ ଭିତ୍ତି ପ୍ରସ୍ତର ସ୍ଥାପିତ ହେଲା ଯେ ହଁ ଭଗବାନଙ୍କ ସହିତ ସଂଯୁକ୍ତ ହେଇ କାର୍ଯ୍ୟ କରିବା ସମ୍ଭବ ହେଇପାରିବ। ତାପରେ ଏବେ ସମୟ ଆସିଯାଇଛି ଯେ ଭଗବାନଙ୍କ ସହିତ ସଂଯୁକ୍ତ ହେଇ ମନ ଧାରୀ ଯୋଉ ମନୁଷ୍ୟ ସିଏ ସ୍ଥାୟୀ ଭାବରେ ସଂଯୁକ୍ତ ହେଇ କାର୍ଯ୍ୟ କରିପାରିବ ବି ନାହିଁ। ତେଣୁ ତା ପର ଯୋଉ ପାବଛଟି ଯେତେବେଳେ ଜଣେ ପୂର୍ଣ୍ଣ ରୂପେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବ, ଯୋଉ ଏକ ସ୍ଥିତି ଆସି ପହଞ୍ଚିବ, ସେଥିପାଇଁ ନୂତନ ଶକ୍ତି ଆବଶ୍ୟକ ହେଲା, ଅତିମାନସ ଶକ୍ତି। ତେଣୁ ଅବତାରୀ ପୁରୁଷ ଶ୍ରୀଅରବିନ୍ଦ ପ୍ରଭୁ ଶ୍ରୀଅରବିନ୍ଦ ଜନ୍ମଗ୍ରହଣ କଲେ ଏବଂ ଅତିମାନ ଶକ୍ତିକୁ ଅବତରଣ କରି ଆଣିଲେ। ଏବଂ ଆମେ ଜାଣନ୍ତି ତାଙ୍କର ପୂର୍ଣ୍ଣ ଯୋଗ ବିଷୟରେ, ରୂପାନ୍ତର ଯୋଗ ବିଷୟରେ, ଯେ ଆମର ମନ ପ୍ରାଣ ଶରୀର ରୂପାନ୍ତର ହେବ। କାହା ତତ୍ତ୍ୱରେ? ନା ଆତ୍ମାର ତତ୍ତ୍ୱରେ। ତାପରେ ଆମେ ଯୋଉ ଅତି ମାନବ ହବା ଯୋଉ କୁହାଯାଉଛି, ସେ ଅତି ମାନବଟି ସତ୍ୟ ଚେତନାରେ ବସବାସ କରିବେ। ଆମେ ଆଜି ପର୍ଯ୍ୟନ୍ତ ଶିଖିଛନ୍ତି କଣ, ଶୁଣିଛନ୍ତି କଣ? ଓಂ ଅସତ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ। ମାନେ ଅସତରୁ ସତ ଆଡକୁ ଆମର ଯାତ୍ରା ହଉ, ଅଜ୍ଞାନତାରୁ ଜ୍ଞାନ ଆଡକୁ ଯାତ୍ରା ହଉ, ଅନ୍ଧକାରରୁ ଆଲୋକ ଆଡକୁ ଯାତ୍ରା ହଉ, ଏଇଗୁଡାକ ଆମେ ଶିଖି ଆସିଛନ୍ତି, ଶୁଣି ଆସିଛନ୍ତି। ମୃତ୍ୟୁରୁ ଅମୃତତ୍ୱ ଆଡକୁ ଯାତ୍ରା ହଉ, କାରଣ ଏବେ ବି ଆମେ ଅଜ୍ଞାନୀ ମନୁଷ୍ୟ ରୂପରେ ରହିଛୁ। ଆ ପରଟା ଯୋଉ ଅତି ମାନବ ଯୋଉ ପାବଛଟି ଆସିବ, ସିଏ ସତ୍ୟରୁ ସତ୍ୟ ଆଡକୁ ଯାତ୍ରା କରିବ, ଅମୃତତ୍ୱରୁ ଅମୃତତ୍ୱ ଆଡକୁ ଯାତ୍ରା କରିବ, ଜ୍ଞାନରୁ ଆହୁରି ଅଧିକ ଜ୍ଞାନ, ଜ୍ୟୋତିରୁ ଆହୁରି ଅଧିକ ଜ୍ୟୋତି। କିନ୍ତୁ ସେଥିପାଇଁ ଆମକୁ ଯୋଉ ମନ ଦିଆଯାଇଛି, ଏବଂ ବାରମ୍ବାର ଏ କଥାଟି ମଧ୍ୟ ଆମେ ଜାଣିଛନ୍ତି, ଭଗବାନ କେବେ କୌଣସି କଥାରେ କାହାକୁ ଜବରଦସ୍ତ କରନ୍ତି ନାହିଁ, ବାଧ୍ୟ କରନ୍ତି ନାହିଁ। ମନୁଷ୍ୟକୁ ମନ ଦିଆଯାଇଛି, ସେ ସ୍ୱାଧୀନ ଭାବରେ ବାଛିବ। କିନ୍ତୁ ଏଇ ଯେତେବେଳେ ସ୍ୱାଧୀନ ଭାବରେ ବାଛିବାର ପ୍ରଶ୍ନ ଆସିଛି, ସେତେବେଳେ ତା ପାଖରେ ଚଏସ ତ ଥିବା ଦରକାର, ତା ପାଖରେ ଚଏସ ତ ଥିବା ଦରକାର। ତେଣୁ ଯେତେବେଳେ ଶ୍ରୀଅରବିନ୍ଦ ଅତିମାନ ଶକ୍ତିକୁ ଅବତରଣ କରି ଆଣି ସାରିଲେଣି, ଅତିମାନ ଶକ୍ତି ପୃଥ୍ୱୀ ପୃଷ୍ଠର ବାତାବରଣ ଭିତରେ ପ୍ରବେଶ କରି ସାରିଲାଣି, ସେ ପ୍ରତ୍ୟେକ ମନୁଷ୍ୟର ଚେତନା ଭିତରେ ଧୀରେ ଧୀରେ ଉଙ୍କି ମାରୁଛି, ଅଙ୍କୁରୋଦ୍ଗମ ହବ। କିନ୍ତୁ ଆମେ ସେ ଅଙ୍କୁରୋଦ୍ଗମରେ ସାହାଯ୍ୟ କରିବା ନିମିତ୍ତ ତା ଦେହରେ କିଛି କିଛି କଥାରେ ଯେମିତି କୁହନ୍ତି, ଜଳ ସିଞ୍ଚନ କରିବାକୁ ଆମର ଏକ ଦାୟିତ୍ୱ ଆମର ପାଖରେ ଆସି ପହଞ୍ଚିଛି। କାରଣ ଅବତାରୀ ପୁରୁଷ ଯେତେବେଳେ କାର୍ଯ୍ୟ କରନ୍ତି, ସେତେବେଳେ ତାଙ୍କୁ ସହଯୋଗ କରିବା ପାଇଁ ସେ କଣ କରନ୍ତି, କେତେ ଜଣ ଅମର ଆତ୍ମାକୁ ଆହ୍ୱାନ କରି ତାଙ୍କ ସାଙ୍ଗରେ ନେଇକରି ଆସନ୍ତି। ସବୁ ସମୟରେ ଆମେ ଦେଖୁଛନ୍ତି, ସମସ୍ତେ ଯିଏ ଅବତାରୀ ପୁରୁଷ ଆସୁଛନ୍ତି ତାଙ୍କ ସାଙ୍ଗରେ ନେଇକି ଆସନ୍ତି ଏବଂ ତାଙ୍କ କାର୍ଯ୍ୟରେ ସେମାନେ କଣ କରନ୍ତି, ସହଯୋଗ କରନ୍ତି। ତାକୁ ଆମେ ଭିନ୍ନ ଭିନ୍ନ ନାଁ କହୁ, କିଏ କୁହନ୍ତି ବିଭୂତି, ଆଚାର୍ଯ୍ୟ, ଏଭଳି ଭାବରେ ମହାପୁରୁଷ, ମୁନି, ଋଷି ଏମାନେ ସମସ୍ତେ କାର୍ଯ୍ୟ କରନ୍ତି। ସେ ବିଷୟରେ ଅନେକ ସମୟରେ ଆମେ ପଛରେ କଥା ହେବା। ତେଣୁ ଏଇ ଯୋଉ ଅବତାରୀ ପୁରୁଷ ମାନଙ୍କ ପାଖରେ ଯୋଉ ବିଭୂତି ମାନେ ଆସି ରହନ୍ତି, ସେମାନେ କଣ କରନ୍ତି ନା, ଅବତାରୀ ପୁରୁଷ ଯାହାଟା ଯୋଉ ଚେତନାକୁ ଆଣିବାକୁ ଆସିଥିଲେ, ଚେତନାକୁ ଆଣି ସାରିଲା ପରେ ପ୍ରତିଷ୍ଠିତ କରନ୍ତି, ସେଇ ଚେତନାକୁ ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜୀବଙ୍କ ପାଖରେ କିପରି ତାହା ଉପଲବ୍ଧ ହେଇପାରିବ, ସେ ଦାୟିତ୍ୱ ଥାଏ ବିଭୂତି ମାନଙ୍କ। ତେଣୁ ଶ୍ରୀଅରବିନ୍ଦ ଯୋଉ ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ରୂପାନ୍ତର ଯୋଗ କଥା ଆଣି ପହଞ୍ଚାଇଲେ, ଆମ ପାଖରେ ଆସି ପହଞ୍ଚିଲେ ବାବାଜୀ ମହାରାଜ, ଯିଏକି ମାଙ୍କ ସମ୍ପର୍କରେ ଆସିବା ପୂର୍ବରୁ ସେ ଥିଲେ ରାମତାରକା ମନ୍ତ୍ରରେ ସିଦ୍ଧ, ରାମତାରକା ମନ୍ତ୍ରରେ ସିଦ୍ଧ, ଏବଂ ସେ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ସେ ଅଯୋଧ୍ୟାରେ ଥିଲେ। କିନ୍ତୁ ଯେତେବେଳେ ଯିଏ ଯୋଉଥିପାଇଁ ଉଦ୍ଦିଷ୍ଟ ହେଇଥାଏ, ସେତେବେଳେ ପୂର୍ବ ପ୍ରସ୍ତୁତି ସରିଯାଏ, ସେତେବେଳେ ସେ ପୁଣି ଆହ୍ୱାନ ପାଇ ଆସନ୍ତି ତାଙ୍କର ଉପଯୁକ୍ତ କର୍ମ କରିବା ପାଇଁ। ଯଦିଓ ଆମର ଜଣା ଅଛି ଯେ ଗୁରୁ ପରିବର୍ତ୍ତନ ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବିଚାର କରାଯାଏ ଆମର ସନାତନ ଧର୍ମରେ, କିନ୍ତୁ ଯେତେବେଳେ ପିଲାଟିଏ ଦଶମରୁ
କଲେଜ କୁ ଯିବ ସେତେବେଳେ ସେ ତାର ଗୁରୁକୁ ତ ପରିବର୍ତ୍ତନ କରିବ। ତେଣୁ ବାବାଜୀ ମହାରାଜ ପୁଣି ଶ୍ରୀରାମଙ୍କର ନିର୍ଦ୍ଦେଶରେ ସେ ପଚାରିଛନ୍ତି ପ୍ରଭୁଙ୍କୁ। ଶ୍ରୀରାମଙ୍କ ନିର୍ଦ୍ଦେଶରେ ଆସି ପହଞ୍ଚନ୍ତି ପଣ୍ଡିଚେରୀରେ। ସିଏ କେମିତି ଆସି ପହଞ୍ଚିଲେ ସେ ଅନ୍ୟ ଏକ ଦିନରେ କଥା ହବା। ମହାରାଜ ଜୀ ଆସି ପଣ୍ଡିଚେରୀରେ ପହଞ୍ଚିଲେ 2 ଫେବୃଆରୀ 1945 ରେ। ତାଙ୍କ ଭିତରେ ସିଏ ଯେତେବେଳେ ମାଙ୍କୁ ଦେଖିଲେ, ମାଙ୍କ ସହିତ ସାକ୍ଷାତ ହେଲା ପରେ, ପ୍ରଭୁଙ୍କ ସହିତ ସାକ୍ଷାତ ହେଲା ପରେ ସେଇ ଚେତନାରେ ସିଏ ନିଜକୁ ଉତ୍ସର୍ଗିତ କଲେ କାର୍ଯ୍ୟ କରିବା ପାଇଁ। ସେତେବେଳେ ତାଙ୍କ ଭିତରେ ଏକ ପ୍ରେରଣା ଆସିଲା ଯେ ମୁଁ ଯୋଉ ଓଡିଶାରୁ ଆସିଛି, ମୋର ଓଡିଶାର ଯୋଉ ବାସିନ୍ଦା ମାନେ ଅଛନ୍ତି ସେମାନେ ଏଇ ଅତି ମାନସ ଶକ୍ତିର ପ୍ରଭାବରେ ଯୋଉ ରୂପାନ୍ତର ଯୋଗ ସାଧିତ ହଉଛି, ସେମାନେ ସେଥିରେ କଣ ଆଗରେ ରହିବେ ନାହିଁ, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ସେଥିପାଇଁ ସେ ମାଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ତାପରେ ତାଙ୍କୁ ଏକ ସୁଯୋଗ୍ୟ ଯନ୍ତ୍ରଟିଏ ମଧ୍ୟ ମିଳିଗଲେ। ପ୍ରପତ୍ତି ମହାଶୟ, ସେ ହଉଛନ୍ତି ଜଣେ ଫିଲୋସଫିର ପ୍ରଫେସର। ତାଙ୍କ ନାଁ ଥିଲା କାଙ୍ଗାଳି ଚରଣପତି। ତାଙ୍କୁ ମା ତାଙ୍କ ନାଁ ଦେଇଥିଲେ ପ୍ରପତି। 1960 ରେ ଦେଇଥିଲେ ତାଙ୍କୁ, ମା ଦେଇଥିଲେ ତାଙ୍କ ନାଁ ପ୍ରପତି। ପ୍ରପତିଙ୍କର ସହାୟତାରେ ବାବାଜୀ ମହାରାଜ ଓଡିଶାର ବାସିନ୍ଦା ମାନଙ୍କ ପାଖରେ ମାଙ୍କୁ ପହଞ୍ଚିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ଏବଂ ସେତେବେଳେ 1949 ରେ ପ୍ରଥମ ପାଠଚକ୍ର ଆରମ୍ଭ ହୋଇଥିଲା ଆମର ରାଇରଙ୍ଗପୁର ଠାରେ। ଏବଂ ତାପରେ 1950 ରେ କଟକରେ ପାଠଚକ୍ର ଆରମ୍ଭ ହେଇଛି। ଏଭଳି ଭାବରେ ଧୀରେ ଧୀରେ ପାଠଚକ୍ର ଆଗେ ମାଙ୍କ ପାଖରେ ବା ମାଙ୍କ ସହିତ ସଂଯୁକ୍ତ ହବା ପାଇଁ ଆମ ମାନଙ୍କୁ ମାଙ୍କ ପାଖରେ ସେ ନିବେଦନ କରିବାର ମାଧ୍ୟମଟିଏ ଖୋଜିଲେ, ଯୋଉଥିରେ ପାଠଚକ୍ର। କାହିଁକି ନା ମା ଲେଖିଛନ୍ତି, ଯୋଉଠି ଯିଏ ମତେ ଲେଖିକି ଦେଇଥାଏ ବା କହିଥାଏ ଯେ ଏଇ ସମୟରେ ପାଠଚକ୍ର ଆରମ୍ଭ ହବ ଏବଂ ମୁଁ ସେଠି ନିଜେ ଉପସ୍ଥିତ ଥାଏ। ତେଣୁ ସେଠି ଯେତେ ଜଣ ବି ବସିଥାନ୍ତି ସମସ୍ତେ ମାଙ୍କର ସାନ୍ନିଧ୍ୟରେ, ମାଙ୍କର ଉପସ୍ଥିତିରେ, ମାଙ୍କର ସମ୍ମୁଖରେ ସେମାନେ ବସିଥାନ୍ତି। ତେଣୁ ମାଙ୍କ ପାଖରେ ଆମକୁ ବାଢି ଦେଲେ, କଥାରେ ଯେମିତି କୁହନ୍ତିନି ସମର୍ପି ଦେଲେ ଯୋଉ କହନ୍ତି, ଆମେ ଯଦି ଆମ କଞ୍ଚା ଓଡିଆରେ କଥା ହେବା କଣ ନା, ପ୍ରଭୁଙ୍କ ପାଖରେ ଆମକୁ ବାବାଜୀ ମହାରାଜ ପ୍ରପତିଙ୍କ ଜରିଆରେ ପାଠଚକ୍ରକୁ ମାଧ୍ୟମ କରି ମାଙ୍କ ପାଖରେ ବାଢି ଦେଲେ, ଅର୍ପଣ କରିଦେଲେ। ତେଣୁ ଏଇଭଳି ଭାବରେ ପାଠଚକ୍ର ଆରମ୍ଭ ହେଲା। ପ୍ରପତି ବହୁତ ଆମେ କୁହନ୍ତି ପରିଶ୍ରମ କରି, ବହୁତ ଦମରେ, ଆମେ କଥା କହିବା ଯଦି ଦମରେ କାର୍ଯ୍ୟକ୍ରମ ଆରମ୍ଭ କଲେ ଓଡିଶାର ଭିନ୍ନ ଭିନ୍ନ ସ୍ଥାନକୁ। ସେତେବେଳେ କମ୍ୟୁନିକେସନ ସୁବିଧା ଯାହା ଥିଲା, ଅସୁବିଧା ଯାହା ଥିଲା, ଖରା ତରା ଏବଂ ବିଲ ବାଡିରେ ଚାଲି ଚାଲି ଯାଇ ପହଞ୍ଚି ଯାହା ଲୋକଙ୍କ ପାଖରେ ପହଞ୍ଚିଲେ ଭିନ୍ନ ଭିନ୍ନ ଜାଗାରେ ପାଠଚକ୍ର ହେଲା। ଏଇ ସମୟରେ ପାଠଚକ୍ର ଆରମ୍ଭ ହେଲା। ଏଇ ପାଠଚକ୍ର କଥା ଯେହେତୁ କହୁଛି, ମୁଁ ସେ ଭିତରେ ଆଉ ଜଣଙ୍କ କଥା ବି ଏବେ ଆମେ ଦେଖି, ଏଇ ନିକଟ ଅତୀତରେ ଆମ ପାଖରେ ଜଣେ ଥିଲେ ପ୍ରଫୁଲ୍ଲ ଘଡେଇ, ସିଏ ଚାଲିଗଲେ। ସେ ସେତେବେଳେ କେଉଁଝରରେ କାମ କରୁଥିଲେ, ସେଉଠୁ ସେ ଚାକିରି କରିଥିଲେ। ସେଉଠୁ ସିଏ ମଧ୍ୟ ଏଇ ସମସ୍ତଙ୍କ ପାଖରେ କେମିତି ପାଠଚକ୍ର ହବ, ଲୋକମାନେ କେମିତି ଯାଇକି ପହଞ୍ଚେଇବେ ମାଙ୍କୁ, ଥରେ ସମୟ ପାଖରେ ଟଚ କରିକି ଆସିବେ, ସିଏ ବି ଜଣେ ବ୍ୟକ୍ତି ଥିଲେ। ଏବେ ରିସେଣ୍ଟଲି ସେ ଶରୀର ତ୍ୟାଗ କରିଛନ୍ତି। ପ୍ରପତି ଯେତେବେଳେ କାମ ଆରମ୍ଭ କଲେ, ଏଭଳି ଚାଲିଲା। ସେଇ ସମୟରେ ଆରମ୍ଭ ହେଲା ପ୍ରଥମେ ପାଠଚକ୍ର ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ ଷ୍ଟାର୍ଟ ହେଇଥିଲା। ଆମର ମସିହା ଚିନ୍ତା କରନ୍ତୁ 1950 ମସିହା। 1950 ମସିହାର ସେଇ ସମୟର ଯଦି ଆମେ ରୂପରେଖ ଦେଖିବା, ସେତେବେଳେ ମହିଳା ମାନେ ଘରୁ ଏମିତି ଭାବରେ ବାହାରି ପାରୁନଥିଲେ। ଆପଣ ତାକୁ ଯାହା ବି ନା ଦିଅନ୍ତୁ, ପୁରୁଷ ମାନେ ଛାଡନ୍ତି ନାହିଁ କୁହନ୍ତୁ, କିମ୍ବା ସେ ସମୟରେ ପୁରୁଷ ପ୍ରାଧାନ୍ୟ ସମାଜ ଥିଲା, କିମ୍ବା ନାରୀ ମାନେ ସେତେବେଳେ ବିଶେଷ ଆଗକୁ ଆସୁନଥିଲେ, ଏବଂ କୌଣସି ମିଟିଂ ତ ସମ୍ଭାବନା ନଥିଲା। ମିଟିଂ କୁ ଯଦି ପୁରୁଷ ମାନେ ଅଛନ୍ତି, ନାରୀ ସେଠି ପଶି ପାରିବେ ନାହିଁ। ଏଭଳି ଭାବରେ ସେ ସମୟରେ ଯୋଉ ସ୍ଥିତି ଥିଲା, ସେ ସମୟରେ ଏଇ ପ୍ରକାର ସ୍ଥିତି ଦେଖି ମହାରାଜ ଥରେ କହିଲେ, ଯେହେତୁ
ନାରୀ ମାନେ ଯୋଉ ପାଠଚକ୍ର ହଉଛି ସେ ପାଠଚକ୍ରରେ ପୁରୁଷ ମାନେ ଆସି ବସୁଛନ୍ତି, ତେଣୁ ନାରୀ ମାନେ ସେଠି ବସିବା ପାଇଁ କୁଣ୍ଠିତ ଭାବ ପ୍ରକାଶ କରୁଛନ୍ତି ଏବଂ କେହି ଜଣ ଆସିପାରୁନାହାନ୍ତି। ତେଣୁ ଆଉ ଏକ ଧାରାରେ ଆରମ୍ଭ କରାହେଲା ଶ୍ରୀଅରବିନ୍ଦ ମହିଳା ପାଠଚକ୍ର। ମହିଳା ପାଠଚକ୍ର ଏଇ ସକାଶେ ଆରମ୍ଭ ହେଲା, କେବଳ ମହିଳା ପାଠଚକ୍ର ହେଲେ ମହିଳା ମାନେ ସେ ଭିତରେ ଯୋଗଦାନ କରିପାରିବେ। ତେଣୁ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ପାଠଚକ୍ର ସହିତ ଇଏ ଆଉ ଏକ ରୂପ ହେଲା, କିନ୍ତୁ ଏଇଟା ଗୋଟେ ଭାଗ ହେଇଗଲାନି ଯେ ମହିଳା ପାଠଚକ୍ର ଅଲଗା ପୁରୁଷ ପାଠଚକ୍ର ଅଲଗା, ସେମିତି କିଛି ହେଇନି। କାହିଁକି ନା ଭଗବାନଙ୍କ ପାଖରେ ଲିଙ୍ଗ ଭେଦର କୌଣସି ଅର୍ଥ ନାହିଁ। ତେଣୁ ଆତ୍ମାରେ ତ ନାହିଁ ନା, ମେଲ ନାହିଁ କି ଫିମେଲ ନାହିଁ କି ଟ୍ରାନ୍ସଜେଣ୍ଡର କିଛି ନାହିଁ। ତେଣୁ ଏଠି ମହିଳା ପାଠଚକ୍ର ପୁରୁଷ ପାଠଚକ୍ର ବୋଲି କିଛି ନାହିଁ। ଶ୍ରୀଅରବିନ୍ଦ ପାଠଚକ୍ର ଯୋଉ ଆରମ୍ଭ ହେଇଥିଲା, ମହିଳା ପାଠଚକ୍ର ଏଇ ସକାଶେ ଆରମ୍ଭ ହେଇଥିଲା ଯେ ସେମାନଙ୍କ ପାଖରେ ଯାଇକରି ପହଞ୍ଚିବା ଦରକାର। ମହିଳା ମାନେ ଏକାଠି ଆସିବେ, ପୁରୁଷ ମାନଙ୍କ ସହିତ ବସିବାକୁ ସେମାନେ କେହି ସଂକୋଚ କରୁଛନ୍ତି, କେତେଟା ଜାଗାରେ ସାମାଜିକ ବିରୋଧ ରହିଛି। ତେଣୁ ମହିଳା ପାଠଚକ୍ର ଆରମ୍ଭ ହେଇଥିଲା। ଏଇଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତା ଭିତରେ ସ୍କୁଲ ବି ଆରମ୍ଭ ହେଲା 1970 ଶ୍ରୀଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ। ଦେଖନ୍ତୁ ଏ ସବୁ ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ କଣ? ଆମେ ଭୁଲି ଯିବା ନାହିଁ, ରୂପାନ୍ତର ଯୁଗରେ ଆମର ମନ ପ୍ରାଣ ଶରୀର ତିନୋଟି ଯାକ ରୂପାନ୍ତର ହେବେ। ଯେତେବେଳେ ତିନୋଟି ଯାକ ତତ୍ତ୍ୱ ରୂପାନ୍ତର ହେବେ, ତେବେ ସମସ୍ତେ ତ ଆଗ ବାଛିବା ପାଇଁ ସାମର୍ଥ୍ୟ ହବା ଦରକାର ନା। ସମର୍ଥ ନହେଲେ କେମିତି ହବ? କାହିଁକି ନା ଆମର ମୂଳ ହେଲା କଣ? ଲାଇଫ କୁ ଛାଡିବ ନାହିଁ, ନଟ୍ ରିନାଉନ୍ସିଂ ଲାଇଫ ବଟ୍ ମେକିଂ ଲାଇଫ ପରଫେକ୍ଟ। ପୁଣି ଲାଇଫ ଯୋଉ ପରଫେକ୍ଟ ହବ, କେମିତି ହବ ନା ୱିଥ ଏ ଡିଭାଇନ ପରଫେକ୍ସନ, ନଟ୍ ଆଜ ଏ ଓନ୍ଲି ଏ ପରଫେକ୍ଟ ହ୍ୟୁମାନ ବିଙ୍ଗ। ପରଫେକ୍ଟ ହ୍ୟୁମାନ ବିଙ୍ଗ ବୋଲି କିଛି ନାହିଁ। ତେଣୁ ପରଫେକ୍ଟ ହ୍ୟୁମାନ ବିଙ୍ଗ ହେଲେ ମଧ୍ୟ ତା ପାଖରେ ସବୁ ଯାକ ଲେଖୁନା ସେମ୍ ଥାଏ। ତା ଭିତରେ ପ୍ରାଣ ସେଇଭଳି ଭାବରେ ଅବଦମିତ ହେଇକି ରହିଥାଇପାରେ, ଅହଙ୍କାର ଭିନ୍ନ ଏକ ରୂପ ନେଇକି ରହିଥାଇପାରେ, କିନ୍ତୁ ଆମେ ଚାହୁଁଛୁ କୋଉଭଳିଆ ନା ଡିଭାଇନ ପରଫେକ୍ସନରେ ପରଫେକ୍ଟ ହବ, ଆତ୍ମା ତତ୍ତ୍ୱରେ ରୂପାନ୍ତର ହବ। ତେଣୁ ସମସ୍ତେ ଆଗ ଜାଣିବା ଦରକାର ଯେ ରୂପାନ୍ତର ବର୍ତ୍ତମାନ ଅବଶ୍ୟମ୍ଭାବୀ ଏବଂ ଅନିବାର୍ଯ୍ୟ। ତେଣୁ ଆମକୁ ସେଥିପାଇଁ କଣ କରିବାକୁ ପଡିବ ନା ଗୋଟେ ଷ୍ଟେପ ନେବାକୁ ପଡିବ। ଏଇଭଳି ଭାବରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଯୋଉ ଇଣ୍ଟିଗ୍ରାଲ ସ୍କୁଲ ବି ଯୋଉ ଆରମ୍ଭ ହେଇଥିଲା, ସେଇଟା ଏଥିପାଇଁ ହେଲା ଯେତେବେଳେ ପାଠଚକ୍ର ଆରମ୍ଭ ହେଲା, ସେ ସମୟରେ ଓଡିଆ ତ କିଛି ବାହାରି ନଥିଲା ବହି। ତେଣୁ ବାବାଜୀ ମହାରାଜ ଆରମ୍ଭ କଲେ, ପ୍ରପତି ତାଙ୍କୁ ସାହାଯ୍ୟ କଲେ ତାକୁ ଓଡିଆ ରୂପାନ୍ତର କରିବା ପାଇଁ। ପ୍ରଭୁ ଶ୍ରୀଙ୍କର ମାଙ୍କର ଲେଖାକୁ ରୂପାନ୍ତର କରିବା ପାଇଁ ଆରମ୍ଭ ହେଲା। ତାକୁ ସେତେବେଳେ ତା ନାଁ ଦେଲେ ସେଥିପାଇଁ ଲୋକ ସାହିତ୍ୟ ମାନେ ଲୋକଙ୍କ ପାଇଁ ଆମେ ଯୋଉ ରୂପାନ୍ତର ପାଇଁ ଯୋଉ ମହାଶ୍ରୀଙ୍କର କେତେ ହାଇଫାଇ ଲେଖା ଗୁଡିକୁ ତାକୁ ଓଡିଆରେ ସରଳ ଭାଷାରେ ପହଞ୍ଚିବା ପାଇଁ କରା ଲୋକ ସାହିତ୍ୟ ଆରମ୍ଭ ହେଲା। ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଭାଗବତ ଜୀବନ ସବୁ ଆସିଲା, ସିଦ୍ଧାନ୍ତ ସ୍ଥମ୍ଭନ, ଏଇଭଳି ଭାବରେ ଲୋକ ସାହିତ୍ୟ ଗୁଡାଏ ବାହାରିଲା। ଏବେ ଆପଣ ଜାଣିଥିବେ ସେଇ ଲୋକ ସାହିତ୍ୟ ଗୁଡିକ ଧୀରେ ଧୀରେ ବହି ଆକାରରେ ପ୍ରକାଶିତ ହେଲା। ପ୍ରକାଶିତ ହେଲା ପରେ ତାକୁ ସଂକଳନ କରାହେଇଛି। ଭିନ୍ନ ଭିନ୍ନ ଛୋଟ ଛୋଟ ବହି ବି ସେତେବେଳେ ବାହାରିକି ପ୍ରକାଶ ହଉଥିଲା। ଏବେ ଆଉ ସେ ସବୁ ଗୁଡିକ ଆଉ ପ୍ରକାଶିତ ସେମିତି ସବୁ କିଛି ସବୁ ଯାକ ହେଇପାରୁନାହିଁ। ବର୍ତ୍ତମାନ ଗ୍ରନ୍ଥାବଳୀ ଆକାରରେ ମଧ୍ୟ ତା ରୂପ ନେଇ ସାରିଛି। ଲୋକ ସାହିତ୍ୟ ଗୁଡିକ ଏକାଠି ହେଇଛି ଏବଂ ତା ସହିତ ବାବାଜୀ ମହାରାଜଙ୍କର ପତ୍ର ଏସବୁ ଗୁଡାକ ଗ୍ରନ୍ଥାବଳୀ ଆକାରରେ ପ୍ରକାଶିତ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଦଶ କର୍ମଧାରା କେମିତି ଆରମ୍ଭ ହେଲା। ମୁଁ ଏଇଟା କାହିଁକି କହିଲି ନା ଗୋଟେ ବେସ୍ କାହିଁକି ଷ୍ଟାର୍ଟ ହେଲା କେମିତି, ତାପରେ ଯାଇକି ଦଶ କର୍ମଧାରା କନସେପ୍ଟ ମୁଁ କହୁଛି। ଯେତେବେଳେ ଆ ଭିତରେ ଆହୁରି ଗୋଟେ କଥା ବି ହେଇଛି, ମେଡିକାଲ ଆସୋସିଏସନ ଯୋଉଟା ବାହାରେ ଯୋଉ ଆରମ୍ଭ ହେଲା, ସିଏ କଣ ପାଇଁ ଆରମ୍ଭ ହେଲା ନା ଯେତେବେଳେ ଆମେ ଏଠି ବର୍ତ୍ତମାନ ମହିଳା ମାନଙ୍କ ପାଖରେ ପହଞ୍ଚିଗଲେ, ଯୋଉମାନେ ପ୍ରଫେସନାଲ ଜବ କରିଛନ୍ତି ସେମାନେ ସାଧାରଣତଃ କଣ ହୁଏ, ତାଙ୍କର ପ୍ରଫେସନାଲ ଜବ ଛାଡିକିରି ପାଠଚକ୍ରରେ ଯୋଗଦେବା କେତେକାଂଶରେ ସବୁ ତାଙ୍କୁ ଟିକେ ସେମାନେ ଅସହଜ ଅନୁଭବ କଲେ। କହିଲେ ଆମକୁ ଟାଇମ ହଉନି, ଏ ଟାଇମ ସେ ଟାଇମ। ତ
ତେଣୁ ସେତେବେଳେ ବାବାଜୀ ମହାରାଜ ବଢିଆ ଭାବରେ କହିଲେ ଠିକ ଅଛି ସେମାନେ କହୁଛନ୍ତି ଆମର ଯେତେବେଳେ ପାଠଚକ୍ର ହଉଛି ଟାଇମ ନାହିଁ ତ ତାଙ୍କୁ ନେଇକି ପାଠଚକ୍ର କର କେବଳ ଡାକ୍ତର ମାନଙ୍କୁ ନେଇକି କର କେବଳ ଡାକ୍ତର ମାନେ ସେଠି ପାଠଚକ୍ର କରିବେ ସେଠି ତ ଯାଇ ପହଞ୍ଚିବେ ନା ସେତେବେଳେ ଶ୍ରୀଅରବିନ୍ଦ ମେଡିକାଲ ଷ୍ଟୁଡେଣ୍ଟ ଆସୋସିଏସନ ଆରମ୍ଭ ହେଇଥିଲା ଏଇଟା ଆମର କଟକ ଏସସିବି ମେଡିକାଲ କଲେଜରେ ସେତେବେଳେ ଆରମ୍ଭ ହେଇଥିଲା ଶ୍ରୀଅରବିନ୍ଦ ଷ୍ଟୁଡେଣ୍ଟସ ଆସୋସିଏସନ ଷ୍ଟୁଡେଣ୍ଟ ଆସୋସିଏସନ ମେଡିକାଲ କଲେଜରେ ସେମାନେ ମେଡିକାଲ ଛୁଆ ମାନେ କରିଥିଲେ ଯାଦ୍ୱାରା କଣ ହେଲା ନା ମେଡିକାଲ ଛୁଆ ମାନେ କଲେ ସେତେବେଳେ ଆମର ଡକ୍ଟର ଶ୍ୟାମାକାନୁନଗୋ ଡକ୍ଟର ବିଜୟନୀ ମହାପାତ୍ର ସେମାନେ ସବୁ ସେତେବେଳେ ବି ଥାନ୍ତି ଏସସିବି ମେଡିକାଲରେ ତେଣୁ ଶ୍ୟାମାକାନୁନଗୋ ଏମାନେ ସବୁ ଆରମ୍ଭ କଲେ ଶ୍ରୀଅରବିନ୍ଦ ଷ୍ଟୁଡେଣ୍ଟ ଆସୋସିଏସନ ସେମାନେ କରିଥିଲେ ମେଡିକାଲ ଷ୍ଟୁଡେଣ୍ଟ ତାପରେ ସେଇଟା ନେଇଗଲା ରୂପ କଣ ନା ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନ କଣ ହେଲା ଯେତେବେଳେ ପ୍ରପତି ଆଉ ବାବାଜୀ ମହାରାଜ ସେତେବେଳେ ଓଡିଶାର ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଓକେ ପ୍ରପତି ତ 1989ରେ ଶରୀରତ୍ୟାଗ କଲେ ତାପରେ ଧୀରେ ଧୀରେ ପ୍ରପତି ଆମେ ଜାଣିଛନ୍ତି ତାପରେ ମଧୁ ଭାଇନା ଅନାଦି ଭାଇ ଏ ସମସ୍ତେ ବି ସେତେବେଳେ ବହୁତ କାମ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସବୁ ପାଠଚକ୍ର କରିବା ପାଇଁ ତାହା ଯେତେବେଳେ ବାବାଜୀ ମହାରାଜ ଶରୀର ତ୍ୟାଗ କରିଲେ 1998 ବେଳକୁ ତା ପୂର୍ବରୁ ସିଏ ଏଇଭଳି ଭାବରେ ଗୋଟେ ସବୁ କର୍ମଧାରା ଆରମ୍ଭ କରିଥିଲେ ସେ ଯୋଉ ଲେବୁଲରେ ଯାହା ପାଖରେ ପହଞ୍ଚିବେ ତାକୁ ଗୋଟେ ନୂଆ କର୍ମଧାରା ନାଁ ଦେଲେ ଏବଂ ତାଙ୍କର ପରଫେକ୍ଟ ଯେମିତି ଆମେ କହନ୍ତି ନା ଇନଷ୍ଟ୍ରୁମେଣ୍ଟ ହିସାବରେ ପ୍ରପତି ଆମ ପାଖରେ ପହଞ୍ଚିଲେ ତାପରେ ଭିନ୍ନ ଭିନ୍ନ ଅନ୍ୟମାନେ ଧୀରେ ଧୀରେ ତାଙ୍କ ସହିତ ଯୋଉଠି ହେଲେ କାର୍ଯ୍ୟରେ ତେଣୁ ଏଇ ସମୟର କଥା ସେତେବେଳେ ଆମର କଟକରୁ ଆମ ମାମୁଁ ଆମେ ଯାହାକୁ ଡାକୁଛନ୍ତି ଗଦାଧର ମିଶ୍ର ସିଏ ସେତେବେଳେ ଆଶ୍ରମ ସହିତ ଲିଙ୍କ ଥିଲେ ସିଏ ତାଙ୍କ ନାଁ ଯୋଉ ମାମୁଁ ହେଲା ସିଏ ବି ଗୋଟେ ଏକ ଅନୋଖା କାହାଣୀ ଯେତେବେଳେ ଲଳିତ ମୋହନ ଘୋଷ ଯେତେବେଳେ ଆମର କଟକରେ ଯୋଉ ପାଠଚକ୍ର ଆରମ୍ଭ ହେଲା ସେତେବେଳେ ମାମୁଁ କଣ କରୁଥିଲେ ସେମାନେ ସମସ୍ତେ ଯୋଉ ମେସେଜ ଆସୁଥିଲା କୋଉଠୁ ପଞ୍ଚରୁ ତାକୁ ସବୁ ନେଇକି ସମସ୍ତଙ୍କ ଘରେ ପହଞ୍ଚଉଥିଲେ ଏବଂ ପାଠଚକ୍ର କରିବା ଏକରେ ସେତେବେଳେ ପହଞ୍ଚୁଥିଲେ ସେତେବେଳେ ସେମାନେ ସବୁ ବଡ ବଡ ଶିକ୍ଷାବିତ ଲଳିତ ମୋହନ ଘୋଷ ହଉଛନ୍ତି ଜଣେ ବଡ ଶିକ୍ଷାବିତ ବଡ ବଡ ଲୋକ ସେମାନେ ସବୁ ମାନେ ବଡ ବଡ ଲୋକ ବର୍ତ୍ତମାନ ସୁଦ୍ଧା ସମାଜରେ ଆମେ ଯୋଉମାନେ କହୁଛୁ ଏଜୁକେସନାଲି ବହୁତ ବଡ ଏବଂ ମାମୁଙ୍କ ଠାରୁ ମଧ୍ୟ ବୟସରେ ମଧ୍ୟ କିଏ ଜଣେ ବଡ ସବୁ ଥାନ୍ତି ତାଙ୍କ ପାଖରେ ମାମୁଁ ଯାଇ ପହଞ୍ଚନ୍ତି ସେତେବେଳେ ସେମାନେ ମାମୁଁକୁ ଡାକୁଥିଲେ କଣ କେହି ଗଦାଧର ଡାକୁଥିଲେ କେହି ଗନି ଡାକୁଥିଲେ ସେମାନେ କହିଲେ ସେମାନେ ଯେତେବେଳେ ମାମୁଙ୍କର ଯୋଉ ବ୍ୟକ୍ତିତ୍ୱଟାକୁ ଦେଖିଲେ ଯେ ଏତେ ବିଶାଳ ବ୍ୟକ୍ତିତ୍ୱ ମାନେ ତାଙ୍କ ପାଖକୁ ମାଙ୍କୁ ନେଇକି ପହଞ୍ଚେଇବା ମାଙ୍କ ବିଷୟରେ ଆଲୋଚନା କରିବା ରୂପାନ୍ତର କଥା କହିବା ଏକ ନୂତନ କଥା କହିବା ସେମାନେ ଯୋଉମାନେ ଶିକ୍ଷାବିତ ଯୋଉମାନେ ବଡ ଡାକ୍ତର ସେମାନେ ବୟସରେ ବି ଯୋଉମାନେ ବଡ ଗୋଟେ ତାଙ୍କ ଭିତରେ ଅସମଞ୍ଜସ୍ୟ ଫିଲ୍ କଲେ ଯେ ଆମେ ଆଙ୍କୁ ଡାକିବୁ କଣ ଗୋଟେ ନାଁ ଧରି ଡାକିଲାକୁ ଖରାପ ଲାଗୁଛି ବେଳେବେଳେ ମୋର ଏଠି ଗୋଟେ ମଜା କଥା ମନେ ପଡେ ଆମେ ଏଠି ରୁମରେ ଯେତେବେଳେ ମାତୃ ଆଶ୍ରମରେ ରହିବାକୁ ଆସିଲି ସେତେବେଳେ ମୋ ରୁମରେ ମୋ ସାଙ୍ଗରେ ଆଉ ଜଣେ ଥିଲେ ସିଏ ରାଜୁ ଭାଇ ସେ ମୋଠୁ ବୟସରେ ବଡ କିନ୍ତୁ ଏଜୁକେସନାଲି ମୋଠୁ ଟିକେ ପଛରେ ମାନେ ସିଏ ଜଷ୍ଟ 10ମ ପାସ୍ କରିଥିଲେ ଆଉ ପାଠ ପଢୁନାହାନ୍ତି ମୁଁ ତ ଅଧିକା ପଢିଛି ତେଣୁ ସିଏ ମତେ କଣ ଡାକିବେ ମତେ ନାଁ ଧରି ତ ଆଉ ଡାକି ପାରିବେନି ସିଏ ମାନେ ତାଙ୍କୁ ଖରାପ ଲାଗୁଛି ମତେ ନାଁ ଧରି ଡାକିବା ପାଇଁ ମୁଁ ଯଦିଓ ବୟସରେ ତାଙ୍କ ପାଖରୁ ସାନ ମୁଁ ଡାକୁଛି ରାଜୁ ଭାଇ ସିଏ କିନ୍ତୁ ମତେ ନିଶ୍ଚିତ ଭାଇ ଡାକି ପାରୁନାହାନ୍ତି କାହିଁକିନା ତାଙ୍କଠୁ ମୁଁ ସାନ ବୋଲି ସିଏ ମତେ ସେଠୁ ଡାକିଲେ କଣ ଡାକ୍ତର ବାବୁ ଇଏ ଗୋଟେ ଅସମଞ୍ଜସ ହୁଏ ସେ ସମୟରେ ତେଣୁ ସେମାନେ ଯୋଉମାନେ ବଡ ବଡ ଶିକ୍ଷାବିତ ସେମାନେ କହିଲେ ଯେହେତୁ ମାଙ୍କୁ ଆଣି ଆମ ପାଖରେ ପହଞ୍ଚେଇଛନ୍ତି ତେଣୁ ସିଏ ହଉଛନ୍ତି ମାଙ୍କର ଭାଇ ତେଣୁ ସିଏ ହଉଛନ୍ତି ମାମୁଁ ଆମର ଏଉଠୁ ଏଇଟା ମୁଁ ନିଜେ ସେଇ ଶିକ୍ଷାବିତ ଯୋଉମାନେ ସବୁ ଥିଲେ ଯୋଉମାନେ ତାଙ୍କୁ ମାମୁଁ ବୋଲି ଡାକିଛନ୍ତି ମୁଁ ତାଙ୍କ ମୁହଁରୁ ନିଜେ ଶୁଣିଛି ସେମାନେ କହିଲେ ଯେ ଏତେ ବଡ ବିଶାଳ ବ୍ୟକ୍ତିତ୍ୱ ତାଙ୍କୁ ଆମେ ଆଉ ନାଁ ଧରି ଡାକି ପାରିଲୁ ନାହିଁ ଆମ ପାଖରେ ଯେହେତୁ ସେ ମାଙ୍କୁ ଆଣି ପହଞ୍ଚେଇଛନ୍ତି ତେଣୁ ମାଙ୍କର ଭାଇ ତେଣୁ ଆମର ସିଏ ସମସ୍ତଙ୍କୁ ମାମୁଁ କୁହନ୍ତି ଭାଇ ଭାଇ ଡାକିବା ପାଇଁ ଭାଇ ଅପା ଡାକିଲେ ତେଣୁ ଆମେ ତାଙ୍କୁ ଆଉ ଭାଇ ଡାକିଲୁନି ଆମେ କହିଲୁ ସେ ମାଙ୍କର ଭାଇ ତେଣୁ ସେ ମାମୁଁ
ମୁଁ ଏଟା ସେଇ ବ୍ୟକ୍ତି ମାନଙ୍କ ମୁଖରୁ ଶୁଣିଛି ଯୋଉମାନେ ପ୍ରଥମେ ମାମୁଁ ତାଙ୍କୁ ଡାକିବା ଆରମ୍ଭ କଲେ। ତେଣୁ ସିଏ ଯୋଉ ତାଙ୍କର ବିଶାଳ ବ୍ୟକ୍ତିତ୍ୱ, ସିଏ ବାବାଜୀ ମହାରାଜଙ୍କ ସହିତ ଓତପ୍ରୋତ ଭାବେ ଜଡିତ ହେଇକି ଓଡିଶାରେ ସେତେବେଳେ କାମରେ ଆଗେଇଲେ। କହିବା ବାହୁଲ୍ୟ, ହୁଏତ ମୁଁ କହିଲେ ଲୋକ ତାକୁ କୋଉ ଅର୍ଥରେ ନେବେ ମୁଁ ଜାଣିନାହିଁ, କିନ୍ତୁ ଯେତେ ଗଭୀର ଭିତରକୁ ଯିବା ମୁଁ ଦେଖିଛି ମାମୁଙ୍କ ଭିତରେ ଆକ୍ଚୁଆଲି ଭିନ୍ନ ଭିନ୍ନ ପ୍ରେରଣା ଆସେ। ସେ କଣ କଣ ରୂପ ଓଡିଶାରେ କୋଉଭଳି ଭାବରେ କାର୍ଯ୍ୟ କରିବା ପାଇଁ। ବାବାଜୀ ମହାରାଜଙ୍କ ପ୍ରେରଣାରେ ଓଡିଶାରେ କାମ ଚାଲିଛି। ହୁଏତ ଦେଖନ୍ତୁ, ହୁଏତ କାହିଁକି, ଏହା ତ ନିଶ୍ଚିନ୍ତ ହୁଏ। କାହିଁକିନା ମା ଗୋଟେ ଜାଗାରେ କଲେ, ଯୋଉ ଆଶ୍ରମରେ ଯେତେବେଳେ ଦିଟା ବଢେଇ ଆମର କାଠ କାମ ଆରମ୍ଭ ହେଇଥିଲା, ଦିଟା କାଠ କାମ କଲେ। ଜଣେ କିଏ ପଚାରିଲେ, କହିଲେ ମା ଆପଣ କାଠ କାମ ଦିଟା ଜାଗାରେ କଣ ଡିପାର୍ଟମେଣ୍ଟ କରିଛନ୍ତି? ମା କହିଲେ ଦେଖ, ମୁଁ ଯୋଉ କାର୍ଯ୍ୟଟି ହବା ପାଇଁ ଚାହୁଁଛି ମୁଁ ତାକୁ ସୂକ୍ଷ୍ମ ସ୍ତରରେ ଛାଡି ଦଉଛି। ତାକୁ କିଏ ସେ କ୍ୟାରି କରିକିରି ମାନେ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେଇକି ରୂପ ଦବ, ସେଇଟା ମୁଁ ଦେଖିବାକୁ ଚାହୁଁଛି। ଏବଂ କେତେଟା ଜାଗାରେ ସେ ଅଲରେଡି ଯୋଉଟା ଛାଡି ଦେଇଥିଲେ, ଦିଟା ଡିପାର୍ଟମେଣ୍ଟ ରୁ କେମିତି କଣ କୋଉ ଡିପାର୍ଟମେଣ୍ଟ ତାକୁ ଧରିଲେ ଏବଂ ରୂପ କରିକିରି ମାନେ କାଠ କାମରେ ରୂପରେ ଆଣିକି କରିକି ଦେଖେଇଲେ, ସେ ଏକ୍ସାମ୍ପଲ ବି ସବୁ ଅଛି। ତେଣୁ ସିଏ ଯୋଉଟାକୁ ସେମାନେ ଯାହା କରିବାକୁ ଚାହାନ୍ତି ତାକୁ କ୍ୟାରି କିଏ କରୁଛି? ଯେମିତି ଭଗବାନଙ୍କର କାମ ହବ, ବାବାଜୀ ମହାରାଜ କ୍ୟାରି କଲେ, ପ୍ରପତି ମହର୍ଷିଙ୍କୁ ବ୍ୟବହାର କଲେ, ପହଞ୍ଚିଲେ। ସେଇଭଳି ଭାବରେ ପ୍ରେରଣା ମହାରାଜଙ୍କ ପାଖକୁ ଆସେ ଏବଂ ମାମୁଙ୍କ ପାଖକୁ ବି ଆସୁଥିବ। କିନ୍ତୁ ମୁଁ ଦେଖିଛି କେତେଟା ଜାଗାରେ ମାମୁଙ୍କ ଆଡୁ ଅନେକ ଗୁଡାଏ କଥା, ମାମୁଁ ଏମିତି ଏମିତି ହବା ଉଚିତ ବା ଇଏ କରି ସିଏ ଗୋଟେ ପ୍ରେରଣା ଯୋଉଟା ଆସିଥାଏ, ସିଏ ମହାରାଜଙ୍କ ପାଖରେ ଉପସ୍ଥାପନା କରନ୍ତି ଏବଂ ମହାରାଜ ତାକୁ ହଁ ହଁ ବହୁତ ଭଲ, ତମେ କାମ ଆରମ୍ଭ କର। ତାପରେ ସେ ତ ମାଙ୍କ ପାଖକୁ ନେଇକି ଆଗ ତାକୁ ସମର୍ପଣ କରନ୍ତି, ତାପରେ ଆଣିକି କୁହନ୍ତି ମାଙ୍କ ଆଶୀର୍ବାଦ ଅଛି, ତେଣୁ ତୁମେ ଏଇ ପ୍ରକାର କାମ କାର୍ଯ୍ୟ ଆରମ୍ଭ କର। ସେଇଠୁ ଦଶ କର୍ମ ଧାରା ଆରମ୍ଭ ହେଇଛି। ଏଇଭଳି ଭାବରେ ଛୋଟ ଛୋଟ ଗୋଟେ ନୂଆ କାମ ହେଇକିରି ଆରମ୍ଭ ହେଇଛି। କିନ୍ତୁ ମୂଳତଃ ରହିଥିଲା କୋଉଟା ନା ଶ୍ରୀଅରବିନ୍ଦ ପାଠଚକ୍ର, ଯୋଉଟା ପ୍ରଥମେ ଆରମ୍ଭ ହେଇଥିଲା। ଶ୍ରୀଅରବିନ୍ଦ ଷ୍ଟଡି ସର୍କଲ ଆମେ ଯୋଉଟା କହୁଛନ୍ତି, ଶ୍ରୀଅରବିନ୍ଦ ପାଠଚକ୍ର ଏବଂ ମହିଳା ପାଠଚକ୍ର। ତେଣୁ ଇଏ ହଉଛି ଗୋଟିଏ କର୍ମଧାରା। କେବେ ବି ଭାବିବେ ନାହିଁ ମହିଳା ପାଠଚକ୍ର ଗୋଟେ ଅଲଗା, ପୁରୁଷ ପାଠଚକ୍ର ଗୋଟେ ଅଲଗା, କେବେ ବି ନୁହଁ। ସେତେବେଳେ ସ୍ଥିତି ଥିଲା। ତେଣୁ ସେଇଥିପାଇଁ ବର୍ତ୍ତମାନ ଦେଖୁଥିବେ ମହିଳା ପାଠଚକ୍ର ହେଲେ ମଧ୍ୟ ସମସ୍ତେ ପୁରୁଷ ମାନେ ବି ଏବେ ଯୋଗ ଦେଲେଣି। କାହିଁକିନା ଏବେ ତ ସମସ୍ତେ ଫ୍ରି ସମସ୍ତେ ଆସିଲେଣି, ତେଣୁ ଏବେ ଆଉ ସେ ରେଷ୍ଟ୍ରିକ୍ସନ ବି ନାହିଁ। ତେଣୁ ଶ୍ରୀଅରବିନ୍ଦ ପାଠଚକ୍ର ମହିଳା ପାଠଚକ୍ର ଦଶ କର୍ମଧାରାର ଗୋଟେ ପ୍ରଥମ କର୍ମଧାରା। 10ଟି କର୍ମଧାରା ନାଁ ଟିକେ କହିଦଉଛି, କାହିଁକିନା ଆପଣଙ୍କୁ ଟିକେ ସହଜ ହବ। ଏତେ କଥା କହିଦେଲେଣି ଅଥଚ 10 କର୍ମଧାରା ନାଁ ଗୁଡାକ କହିନାହାନ୍ତି, ଆମେ କେମିତି ଜାଣିବୁ କୋଉଟା କଣ? ଓକେ, କାହିଁକିନା ଶ୍ରୀଅରବିନ୍ଦ ଛାତ୍ର ସମାଜ ବି ସେତେବେଳେ ଆରମ୍ଭ ହେଇଥିଲା। ଏମିତି କେତେ କଥା ଆରମ୍ଭ ହେଇଛି। ଓକେ, ଶ୍ରୀଅରବିନ୍ଦ ଛାତ୍ର ସମାଜ, ଏ ସବୁ ଗୁଡାକ ହଉଛି ସେ ଆମର କୋଉଥିରେ ଶ୍ରୀଅରବିନ୍ଦ ପାଠଚକ୍ର ଭିତରେ ଗୋଟିଏ ୱିଙ୍ଗସ୍ ଭିତରେ ଯାଏ। ସେକେଣ୍ଡରେ ଆସିଲା ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନ, ତାକୁ ଆମେ ସାମା ବୋଲି ନା ଦଉ, SAMA ସାମା, ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନ। ତାପରେ ଆର୍ମି ଅଫ ଲାଇଟ। ତାପରେ ଆଉ ଗୋଟେ ଆମେ ଜାଣିଛନ୍ତି କମର୍ସ ଅଣ୍ଡର ଶ୍ରୀଅରବିନ୍ଦ ଗାଇଡାନ୍ସ, କୁସାଗ ବୋଲି ଆମେ ଯୋଉ କୁହନ୍ତି, 4 ନମ୍ବରରେ ଗଲା। ମାନେ ସେମିତି କିଛି ନମ୍ବର ମାନେ ମୁଁ କହୁଛି 1 2 3 4 ସେମିତି ନୁହଁ, 10ଟା ଯାକ ନାଁ କହୁଛି। 5ରେ ଆସିଲା ଶ୍ରୀଅରବିନ୍ଦ ଲିଗାଲ ୟୁନିଟ। 6ରେ ଆସିଲା ଶ୍ରୀଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପ। 7ରେ ଶ୍ରୀଅରବିନ୍ଦ କଳା ପରିଷଦ। 8ରେ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦ। 9ରେ ଶ୍ରୀଅରବିନ୍ଦ ୟୁନିଟ ଅଫ ଏଗ୍ରିକଲଚର। 10ରେ ଶ୍ରୀଅରବିନ୍ଦ ଏଜୁକେଶନାଲ ଆଣ୍ଡ ରିସର୍ଚ୍ଚ ୟୁନିଟ। ଏଇ 10ଟା କର୍ମଧାରାର ନାଁ ଗୁଡାକ କହିଲି। ପ୍ରଥମେ ଯୋଉଟା ଆରମ୍ଭ ହେଇଥିଲା ଶ୍ରୀଅରବିନ୍ଦ ପାଠଚକ୍ର ଆଉ ମହିଳା ପାଠଚକ୍ର। ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନ ଆମେ ଅଲରେଡି କଥା ହେଇସାରିଲେଣି। ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନ ଯୋଉ ଷ୍ଟୁଡେଣ୍ଟ ଆସୋସିଏସନ ଥିଲା ଆମର ଏସି ମେଡିକାଲ କଲେଜରେ, ସେମାନେ ଧୀରେ ଧୀରେ ତାକୁ ରୂପରେଖ ଦେଇଛନ୍ତି। କଣ ପାଇଁ ଦେଲେ ବି ଆମେ କଥା ହେଇସାରିଲେଣି। ତାର କାମ ବି ଏବେ ବଢିଗଲାଣି। ଆମେ ଦେଖନ୍ତୁ ପାଠଚକ୍ରର କାମ ବି ବହୁତ ବଢିଗଲାଣି ଏବଂ ସବୁ ଡିପାର୍ଟମେଣ୍ଟରେ ଧୀରେ ଧୀରେ କାମ ବଢିଗଲାଣି। ହଁ, ମୁଁ ଏଠି ଆଉ ଗୋଟେ କଥା କହିଦିଏ, ଏଇ ଯୋଉ 10 କର୍ମଧାରା ଗୁଡିକ ଅର୍ଗାନାଇଜ ହବ
ଏବଂ କେମିତି କଣ ପରସ୍ପର ସହିତ ସଂଯୁକ୍ତ ହେଇ କାମ କରିବେ, ସେତେବେଳେ ଓଡିଶା ଯାକରେ ଯୋଉମାନେ ସବୁ କର୍ମୀ ମାନେ ସବୁ କାମ କରୁଥିଲେ ସମସ୍ତେ, ସେମାନେ ବାବାଜୀ ମହାରାଜ ତାଙ୍କୁ କହିଲେ ଏଇ ଯୋଉ କାର୍ଯ୍ୟ ଗୁଡାକ ଯୋଉ ଷ୍ଟଡି ସର୍କଲ ଯୋଉ ଆରମ୍ଭ ହେଇଛି, ଏଇଟାର ଅର୍ଗାନାଇଜେସନାଲ ୱାର୍କଟା ମାତୃଭବନ କଟକରୁ ହିଁ ସେଣ୍ଟର ହେଇକି ବା ସେଣ୍ଟ୍ରାଲାଇଜଡ ହେଇକି ସେଇଠୁ ଆରମ୍ଭ ହବ। ଯୋଉ ପ୍ଲାନ ଆଉଟ ଯୋଉ ଯାହା ଯାହା ବି ହଉଥିଲା, ଏଇଟା ବାବାଜୀ ମହାରାଜ ଥିବା ବେଳେ, ବାବାଜୀ ମହାରାଜଙ୍କ ଗାଇଡାନ୍ସ ରେ ସେତେବେଳେ ମାତୃଭବନକୁ ସେଣ୍ଟର କରିକି ଆରମ୍ଭ ହେଇଥିଲା। ଏବଂ ମାତ୍ର ଯୋଉମାନେ ଓଡିଶା ଯାକରେ ଯୋଉମାନେ ବି ଯେତେ ଜଣ ବି କର୍ମୀ ସବୁ କାମ କରିଛନ୍ତି, ସେମାନେ ମହାରାଜଙ୍କ ପାଖରେ ସ୍ୱୀକାର କରିଥିଲେ ଏବଂ ସେଇ ହିସାବରେ ବି କାମ ଚାଲିଥିଲା। ତ ସେଇ ଯୋଉମାନେ ସବୁ କର୍ମୀ ମାନେ, ସେମାନେ ବସି 20 ଡିସେମ୍ବର 1998 ସେତେବେଳେ ସେମାନେ ବସି ଡିସାଇଡ କଲେ, ସେତେବେଳକୁ ମହାରାଜ ଶରୀର କରିସାରିଲେଣି, ମହାରାଜ ଶରୀର ତ୍ୟାଗ କଲେ 8 ନଭେମ୍ବର 1998 ରେ। ତେଣୁ ବର୍ତ୍ତମାନ ଓଡିଶାରେ କଣ କେମିତି ଆମେ କାମ କରିବା, ଯେହେତୁ ସେତେବେଳେ ମହାରାଜ ଥିଲେ, ମହାରାଜଙ୍କ ପାଖକୁ ସବୁ କଥା ଯାଇକି ସମସ୍ତେ ରିପୋର୍ଟ ଦିଆହଉଥିଲା। ଏବଂ ଆପଣ ଜାଣିଛନ୍ତି ସବୁ କାମର ରିପୋର୍ଟ ମାମୁଁ ଏଠୁ ପ୍ରସ୍ତୁତ କରନ୍ତି ଏବଂ ତାକୁ ନେଇକିରି ବାବାଜୀ ମହାରାଜଙ୍କୁ ଦିଅନ୍ତି। ବାବାଜୀ ମହାରାଜ ତାକୁ ମାଙ୍କ ପାଖକୁ ପଠାନ୍ତି, ମା ତା ଦେହରେ ସାଇନ କରନ୍ତି, ପୁଣି ନେଇକି ଆସନ୍ତି। ଏବଂ ଦେଖନ୍ତୁ, ଏବଂ କୋଉଠି କଣ ପାଠଚକ୍ର ହବ, କୋଉଠି ସେମିନାର ହବ, କୋଉଠି ପ୍ରୋଗ୍ରାମ ହବ, କ୍ୟାମ୍ପ ହବ, ସବୁ ଗୁଡାକ ଯାଉଥିଲେ ସେତେବେଳେ ଲେଖା ହେଇକି ମାଙ୍କ ପାଖକୁ ଯାଏ। ମା ତା ଦେହରେ ଭିନ୍ନ ଭିନ୍ନ ମେସେଜ ଦେଇଛନ୍ତି, ଆଶୀର୍ବାଦ ଦିଅନ୍ତି, ସବୁ ଦିଅନ୍ତି। ତାକୁ ପୁଣି ମହାରାଜଙ୍କ ଥ୍ରୁରେ ଆମେ ପୁଣି ଆସି ଓଡିଶାରେ ଆସି ପହଞ୍ଚୁ। ତେଣୁ ଏମାନେ ଡିସାଇଡ କଲେ କଣ କରିବା। ସେତେବେଳେ 20 ଡିସେମ୍ବର 1998 ବେଳକୁ ଏମାନେ ଡିସାଇଡ କଲେ, ଗୋଟେ ପ୍ରପୋଜାଲ ହେଲା ଯେ ଗୋଟିଏ କମିଟି ରହିବ, ଯୋଉ କମିଟି ଅଣ୍ଡରରେ ଏ ସବୁ ଯାକ ଦଶ କର୍ମ ଦ୍ୱାରା କାମ ହବ। ସେ କମିଟି ନାଁ ରଖାଯାଇଛି, ଏବେ ବି ଆମେ ସେ ନାଁଟି ଅଛି, ଅଲ୍ ଓଡିଶା ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ କମିଟି। ହଁ, ମୁଁ ଏଇଠି ଗୋଟେ ଜିନିଷ ବି କ୍ଲିୟର କଟ୍ କରିଦେବାକୁ ଚାହେଁ। କେତେ ଜଣ କହନ୍ତି ଏବେ ତ ନାଁ ଆମର ଓଡିଶା ହେଇଗଲାଣି, ଆପଣ ତାକୁ କାହିଁକି ଓଡିଶା ଲେଖୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ନାଁ, ଅଲ୍ ଓଡିଶା ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ କମିଟି, ଏଇଟା ଗୋଟେ ନାଁ। ତେଣୁ ଏଇଟା ରାଜ୍ୟର ନାଁ ଚେଞ୍ଜ ହେଇଗଲା ବୋଲି ଓଡିଶାଟା ନାଁ ହେଇଯିବ। ଥରେ ତ ନାଁ ଦିଆ ହେଇଛି, ନାଁ ଟାକୁ କାହିଁ ଚେଞ୍ଜ କରିବେ? ସେତେବେଳେ ମା ଯେତେବେଳେ ଥିଲେ ସେତେବେଳେ ଓଡିଶା ହିଁ ଥିଲା, ମା ସବୁ ଜାଗାରେ ଓଡିଶା ବି ଲେଖୁଥିଲେ। ତେଣୁ ଆମେ ଏଇ ନାଁ ର ଯୋଉ ଚେଞ୍ଜ ନେଇକରି ବେଳେ ବେଳେ କେତେ ଜଣ ସବୁ ମତ ଦିଅନ୍ତି, ଆମେ ସେଥିରୁ ଦୂରେଇ ରହିବା। ଆମର କାର୍ଯ୍ୟ ହଉଛି ମାଙ୍କ କଥାକୁ, ଅତି ମାନସ ଶକ୍ତିର କାର୍ଯ୍ୟକୁ କେମିତି ଆମେ ନିଜେ ତା ଭିତରେ ପରିପ୍ଲାବିତ ହବା, ନିଜକୁ ପ୍ରସ୍ଫୁଟିତ କରିବା, ତା ସହିତ ଅନ୍ୟମାନଙ୍କ ପାଖରେ ଭଗୀରଥ ସାଜି ପହଞ୍ଚେଇବା। ସେମାନେ ବାଛିବେ ସତ୍ୟ ଅଥବା ରସତ୍ୟ, ସେଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମ କାମ ହେଲା ପହଞ୍ଚେଇବା। ତେଣୁ ଯୋଉ କମିଟି ହେଲା ଅଲ୍ ଓଡିଶା ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ କମିଟି, ତାରି ଅଣ୍ଡରରେ ତାର ଅର୍ଗାନାଇଜେସନାଲ ଅଫିସ ରହିଲା ମାତୃଭବନ କଟକରେ, ଏବଂ ତାର ଆମେ କହିପାରିବା ତାରି ତତ୍ତ୍ୱାବଧାନରେ ଆମର ଦଶ କର୍ମ ଦ୍ୱାରା ଚାଲିଲା। ଏବଂ ସେତେବେଳେ ସେ କାମକୁ ଆଉ ଟିକେ ସ୍ମୁଦିନ କରିବା ପାଇଁ 9ଟା ଜୋନ କରାହେଲା, ଏବଂ ଜୋନାଲ କନଭେନର ରହିଲେ। ତାପରେ 9ଟା ଜୋନ ରେ ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ରହିଲା, ଡିଷ୍ଟ୍ରିକ୍ଟ କନଭେନର ରହିଲେ। ଏବଂ ତାପରେ ଯେହେତୁ ଆମେ ଗାଁ ଗାଁରେ ପାଠଚକ୍ର ହବ, ବ୍ଲକ କନଭେନର ରହିଲେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଘରେ ପାଠଚକ୍ର ହବ। ଏଇଭଳି ଭାବରେ କାମଟି ଧୀରେ ଧୀରେ ଆଗେଇ ଚାଲିଲା। ଏବଂ ସବୁ ଜାଗାରେ ମୂଳ ଉଦ୍ଦେଶ୍ୟ ହଉଛି କଣ? ମେକିଂ ଲାଇଫ ପରଫେକ୍ଟ ୱିଥ ଡିଭାଇନ ପରଫେକ୍ଟ। ତେଣୁ ତା ଭିତରେ ପାଠଚକ୍ରରେ ଆମେ ଜାଣିଛନ୍ତି ଛାତ୍ର ସମାଜ, ତାପରେ ଆପଣଙ୍କର ସେମିନାର ରହୁଛି, ଘରୋଇ ପାଠଚକ୍ର, ଇନଷ୍ଟିଚ୍ୟୁସନ ଅନୁଷ୍ଠାନ ପାଠଚକ୍ର, ବାର୍ଷିକ ପାଠଚକ୍ର, ଏଇ ସବୁ ଭିନ୍ନ ଭିନ୍ନ ଭାବରେ କ୍ୟାମ୍ପ ହଉଛି, ଏସବୁ ଭିନ୍ନ ଭିନ୍ନ ଚାଲିଛି। ଏବଂ ଆର୍ମି ଅଫ ଲାଇଟ ଯୋଉ ଗୋଟିଏ ନେକ୍ସଟ, ଯୋଉଟା ଆମର ଗୋଟେ ମୂଳ, ଆମେ ତାକୁ ମନେ ରଖିବା, ତାକୁ ଭୁଲି ଯିବାନି। ଆର୍ମି ଅଫ ଲାଇଟ ଟା ସାବିତ୍ରୀରୁ ଆସି ଯୋଉଠି ଲେଖିଛନ୍ତି ପ୍ରଭୁ, only where safe who kept God in their hearts, courage their armor, faith their sword, they must walk, the hand ready to smite, the eye to scout, casting a javelin regard in front,
heroes and soldiers of the army of light. ଆଲୋକର ସେନାନୀ ଯିଏ ହେବେ ସିଏ ସବୁଥିରେ ପାରଙ୍ଗମ ହେବେ, ସବୁଥିରେ ନିଜକୁ ପ୍ରସ୍ତୁତ କରି ରଖିବେ, ସବୁ ସମୟରେ ନିଜକୁ ପ୍ରସ୍ତୁତ କରି ରଖିବେ, ସବୁ ପରିସ୍ଥିତିରେ ଲମ୍ଫ ପ୍ରଦାନ କରିବା ପାଇଁ ସାହସ କରି ଡେଇଁ ପଡୁଥିବେ। ତେଣୁ ସେମାନଙ୍କ ଭିତରେ କ୍ଲାରିଟି ଥିବ ରୂପାନ୍ତର ଯୋଗ ବିଷୟରେ, କ୍ଲାରିଟି ଥିବ ମାର୍ସ ରେଭିନ୍ୟୁଙ୍କର ରାଇଟିଂସ୍ କଣ କଣ ମାନେ କଣ କହୁଛନ୍ତି, କାହିଁକି କହିଛନ୍ତି, ସେମାନଙ୍କର ଗୋଟେ କରେଜ ଥିବ, ୟେସ୍ ଦ ଆଡଭେଞ୍ଚରସ୍ ଜବ୍ ଆଇ କ୍ୟାନ୍, ଆଇ ଡୁ, ଆଇ ମଷ୍ଟ ଡୁ। ଏଇ ଜିନିଷ ଯୋଉ ମାନଙ୍କ ଥିବ ସେମାନେ ହେଲେ ଆର୍ମି ଅଫ ଲାଇଟ। ତାର ରୂପରେଖ ଆରମ୍ଭ ହେଇଛି, ଧୀରେ ଧୀରେ ରୂପ ନବ। ବେଳେ ବେଳେ କେହି କେହି ଭାବନ୍ତି ଆର୍ମି ଅଫ ଲାଇଟ କ୍ୟାମ୍ପ କଣ କେମିତି ହବ, କେମିତି ହବ, କାହିଁକି ହବ। ଦେଖନ୍ତୁ, ଯିଏ ସବୁ କିଛି ଛାଡି କେବଳ ଆଲୋକର ସେନାନୀ ହବ, ସେ କେତେ ଦୂର ପାରଙ୍ଗମ ହବା ଦରକାର। ସେ ଧୀରେ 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 ନିଜେ ଗଢି ଉଠିବ ଏବଂ ସବୁ କାମ ପାଇଁ ସବୁବେଳେ ପ୍ରସ୍ତୁତ ଥିବ। ଏବଂ ସେଥିପାଇଁ ଆମର ଷ୍ଟେଟ ଲେଭେଲ ଟ୍ରେନିଂ କ୍ୟାମ୍ପ ବି ଚାଲୁଛି ଏବଂ ତାର ଗୋଟେ ସିଲାବସ ବି ମାମୁଁ ଥିଲା ବେଳେ କରିକି ଯାଇଛନ୍ତି। ଏବଂ ତା ଧୀରେ ଧୀରେ ଜୋନାଲ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ମଧ୍ୟ ହଉଛି। ସ୍କୁଲରେ ମଧ୍ୟ ଆର୍ମି ଅଫ ଲାଇଟ ଅଛି। ଦେଖନ୍ତୁ, ଆର୍ମି ଅଫ ଲାଇଟ ର ମୂଳ କଥା ମନେ ରଖିବା ଦରକାର, ଆମେ ଆମ ଭିତରେ କ୍ଲାରିଟି ରହିବ, ଆମେ ସବୁ ସମୟରେ ସବୁ ପରିସ୍ଥିତିରେ ନିଜେ ଆଗ ପୂର୍ଣ୍ଣ ଭାବେ ବିକଶିତ ହବା ପାଇଁ, ସବୁ ସମୟରେ ପ୍ରସ୍ତୁତ ରହିବା ପାଇଁ ନିଜର ବ୍ୟକ୍ତିତ୍ୱକୁ ଗଠନ କରୁଥିବା ଏବଂ ତା ସହିତ ଆମେ ଯେକୌଣସି କର୍ମଧାରାର ଯେତେବେଳେ ଯୋଉଠି କାର୍ଯ୍ୟ ହବ, କେମିତି ହବ, କଣ ହବ, ତାକୁ ଆମେ ଅର୍ଗାନାଇଜ କରିପାରିବା। ତେଣୁ ଆମେ ଯଦି କହିବା, ଯଦି ଅର୍ଗାନାଇଜର ମାନେ ତ ନିହାତି ପକ୍ଷେ ଆର୍ମି ଅଫ ଲାଇଟ ର ଯୋଉ ମୂଳ ଫଣ୍ଡାମେଣ୍ଟାଲ ରହିଛି ସେଥିରେ ଅର୍ଗାନାଇଜର ମାନେ ମଧ୍ୟ ରହିବା ଦରକାର। ମେଡିକାଲ ଆସୋସିଏସନ କାମ ହେଲ୍ଥ ରିଗାର୍ଡିଂ ରହିଛି, ଇଣ୍ଟିଗ୍ରାଲ ହେଲ୍ଥ, କେମିତି ଆମର ଶରୀରକୁ ପ୍ରସ୍ତୁତ କରିବା, ସେଥିପାଇଁ ହେଲ୍ଥ ସ୍କ୍ୱାଡ। ଏବଂ ଗୋଟେ କଥା ଦେଖନ୍ତୁ, ଯୋଉ ଯୋଉ ଜାଗାରେ ସବୁ ଇଣ୍ଟିଗ୍ରାଲ ସ୍କୁଲ ଆରମ୍ଭ ହେଇଗଲାଣି, ରିଲିଫ ସେଣ୍ଟର ଆରମ୍ଭ ହେଇଗଲାଣି, ଏ ସବୁ ଜାଗାରେ ସମସ୍ତଙ୍କ ପାଖରେ ହେଲ୍ଥ ଗୋଟେ ବର୍ତ୍ତମାନ ପାଇଁ ଇସ୍ୟୁ ରହିଛି। କିନ୍ତୁ ସେଇ ହେଲ୍ଥ ଇସ୍ୟୁଟି କେମିତି ଭାବରେ ଆମେ ତାକୁ ଫେସ୍ କରିବା, ସେଥିପାଇଁ ମେଡିକାଲ ଆସୋସିଏସନ ବହୁତ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କରୁଛି। ଏବଂ ଯାହାର ଯୋଉଥିରେ ପାରଙ୍ଗମତା ଅଛି, ଯାହାର ଯୋଉଥିରେ ସ୍ୱତଃ ଏକ ଆଗ୍ରହ ଆସୁଛି, ସିଏ ସେଇ କର୍ମଧାରାରେ ନିଜକୁ ନିୟୋଜିତ କରିପାରିବ। ଏବଂ ଏମିତି କିଛି ମାନେ ନାହିଁ ଯେ ସେଇ କର୍ମଧାରା ରହିଲେ ସେ ଅନ୍ୟ କୌଣସି କର୍ମଧାରାର କର୍ମୀ ହେଇପାରିବ ନାହିଁ, ସବୁ କର୍ମଧାରାରେ ସେ କର୍ମୀ ହେଇପାରିବ ହେଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ତାପରେ ଶ୍ରୀରାମ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ, ସିଏ ବି ବର୍ତ୍ତମାନ ଗୋଟେ ବିରାଟ ରୂପ ଧୀରେ ଧୀରେ ଗ୍ରହଣ କରିଛି। ଶ୍ରୀରାମ ଇଞ୍ଜିନିୟରିଂ ଟେକ୍ନିକାଲ ଗ୍ରୁପ, ତାର ମୂଳ ଅବଜେକ୍ଟିଭ ରହିଲା କଣ, ଯୋଉମାନେ ଇଞ୍ଜିନିୟର ରହିଲେ, ଯୋଉମାନେ ଟେକ୍ନିସିଆନ ରହିଲେ, ଯୋଉମାନେ ସାଇନ୍ସରେ ଇଣ୍ଟରେଷ୍ଟ ରହିଲା, ସେମାନଙ୍କ ଥ୍ରୁରେ କେମିତି କାମ ହବ। ଏବଂ ଆମର ସବୁ ଜାଗାରେ ବି ଦରକାର ହଉଛି ନା ଇଞ୍ଜିନିୟର ମାନଙ୍କର କାମ ପାଇଁ ତ ନିହାତି ଦରକାର ହଉଛି। ତେଣୁ ସବୁ ଟେକ୍ନିକାଲ ଟିମ୍ ମାନେ ଆମେ କହିପାରିବା those who are interested scientifically to do scientifically in the mother's presence। ତାମାନେ ଆମେ ଆଉ ଏକ ରୂପ ଗ୍ରହଣ କରିପାରିବା, ସାଇନ୍ସ ଆଉ ସ୍ପିରିଚୁଆଲିଟି କୁ ଯୋଉ ଅଲଗା ଅଲଗା କରିଦେଇଛନ୍ତି, ତାକୁ ଯୋଗ କରିବାର ଏକ ମୁଖ୍ୟ ରୋଲ ଯେମିତି ରହିଛି ଏସ୍ଆଇଟିଜି ର, ଶ୍ରୀରାମ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପ। ତାର କାମ ଭିତରେ ସିଏ ଆଉ ଏକ କାମ ବି ଆରମ୍ଭ କରିଛି, ଯୋଉଟା କି ସ୍କୁଲ ଲେବୁଲରେ ଯୋଉମାନେ ପିଲାମାନେ ୟଙ୍ଗ ସାଇଣ୍ଟିଷ୍ଟ ରହିଛନ୍ତି, ୟଙ୍ଗ ଟେକ୍ନିକାଲ କ୍ରାଫ୍ଟସ ରହିଛନ୍ତି, ସେମାନେ ଯୋଉ ବିଜ୍ଞାନଟି ପଢିବେ ତାହା କେମିତି ମାଙ୍କ ସହିତ ଯୁକ୍ତ ହେଇକି ପଢିବେ, ଯୋଉ ଏକ୍ସପେରିମେଣ୍ଟଟି ସେ କରୁଥିବେ ସିଏ ସେ ଏକ୍ସପେରିମେଣ୍ଟର ପଶ୍ଚାତରେ ମାଙ୍କର କଣ ଉଦ୍ଦେଶ୍ୟ ରହିଛି, ଭଗବାନଙ୍କର କଣ ଉଦ୍ଦେଶ୍ୟ ରହିଛି, ସେ ସମ୍ପର୍କରେ ସମ୍ପର୍କିତ ହେଇପାରିବେ। ସେଥିପାଇଁ ବିଜ୍ଞାନ ପରିଷଦ ସବୁ ସ୍କୁଲରେ କାର୍ଯ୍ୟ କରିବାକୁ ସଂକଳ୍ପ କରାଯାଇଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି। ତାପରେ ଚାଷୀ ମାନଙ୍କ ପାଖରେ ଯୋଉମାନେ କୃଷକ ମାନେ ଅଛନ୍ତି, କୃଷକ ମାନେ ଦେଖନ୍ତୁ, ଆପଣ ଦେଖିଥିବେ ଯଦି ଆପଣ ଭିତରେ ଭଲ ପାଇବା ରଖି ଆପଣ କାହା ସହିତ
କଥା ହଉଛନ୍ତି ତେବେ ତା ଭିତରକୁ ଭଲ ପାଇବା ସଞ୍ଚରିତ ହଉଛି। ଆପଣ ଭିତରେ ଯଦି କାହା ପ୍ରତି ରାଗ ରଖି କଥା ହଉଛନ୍ତି ରାଗ ବି ସଞ୍ଚରିତ ହଉଛି। ତେଣୁ ଯେତେବେଳେ ଫାର୍ମିଂ ହଉଛି, କଲ୍ଟିଭେସନ ହଉଛି, ଯୋଉ ଶସ୍ୟ ଆମେ ଖାଉଛୁ ସିଏ ଯଦି ଯୋଉ ବ୍ୟକ୍ତିଟି ଚାଷ କରୁଛି ସିଏ ଯଦି ମାତୃ ଚେତନାରେ ରହି ଶସ୍ୟ ଉତ୍ପାଦନ କରିବ ତେବେ ସେ ଶସ୍ୟ ଯୋଉମାନେ ଖାଇବେ ସେମାନେ ମଧ୍ୟ ମାତୃ ଚେତନାକୁ ପ୍ରାପ୍ତ କରିବେ ଶସ୍ୟ ମାଧ୍ୟମରେ। ତେଣୁ ଏଗ୍ରିକଲଚର ଭିତରେ କେମିତି ପହଞ୍ଚିବ ସେଇ ବିଷୟରେ ଶ୍ରୀଅରବିନ୍ଦ ୟୁନିଟ୍ ଅଫ ଏଗ୍ରିକଲଚର ତାର ଦାୟିତ୍ୱ ନେଇଛି ଏବଂ ଶ୍ରୀଅରବିନ୍ଦଙ୍କର ବି ଏ ରିଗାର୍ଡିଂ ମେସେଜ ରହିଛି। ଶ୍ରୀଅରବିନ୍ଦ 1908 ମସିହା ମାର୍ଚ୍ଚ 6 ରେ ଗୋଟେ ମେସେଜ ଦେଇଥିଲେ। ତାର ଲାଷ୍ଟ ୱାର୍ଡିଂ ଟା ରହୁଛି ଯେ ମୁଁ ଖାଲି କହିଦଉଛି ଲାଷ୍ଟ ଟା। The problem is urgent in calls for a solution and mere organization of village association will be only partially effective if it is not backed up by a system of instruction which will bring the educated Hindu back to the soil as a farmer himself and a local leader of the peasantry of the race। ତେଣୁ ଫାର୍ମର ପାଇଁ ଯୋଉ ଶସ୍ୟ ମାନେ ଯୋଉମାନେ ଆମ ପାଇଁ କରିକି ଦଉଛନ୍ତି ସେମାନେ ସେ ଚେତନାରେ ରହି କରିବେ। ତେଣୁ ଆମେ ଯୋଉମାନେ ତାଙ୍କ ପାଖରେ ପହଞ୍ଚେଇବା ଆମର ବି ଦାୟିତ୍ୱ। ତେଣୁ ଇଏ ଗଲା ୟୁନିଟ୍ ଅଫ ଏଗ୍ରିକଲଚର। ତାପରେ ଆଉ ଯୋଉ ଗୁଡାକ ରହିଲା କଳା ପରିଷଦ। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ କଳା ପରିଷଦର କାର୍ଯ୍ୟଟିକୁ କେବଳ ଭାବୁଛନ୍ତି ଯେ ନାଚ ଗୀତ। ଆକ୍ଚୁଆଲି କଳା ପରିଷଦ ଭିତରେ ଆର୍ଟ ରହିଛି, ଡ୍ୟାନ୍ସ ରହିଛି, ସଙ୍ଗ ରହିଛି, ଭିଜୁଆଲ ଆର୍ଟ ରହିଛି। ଆକ୍ଚୁଆଲି ସେଟା ହଉଛି କଣ ଏକ୍ସପ୍ରେସନ ହାଇଏଷ୍ଟ କୁ ମାନେ ଏକ୍ସପ୍ରେସନ ଅଫ ଦ ହାଇଏଷ୍ଟ ଇନ ଦ ଫର୍ମ ଅଫ ବ୍ୟୁଟି। ଯୋଉ ବ୍ୟୁଟି ସୌନ୍ଦର୍ଯ୍ୟକୁ କିପରି ଭାବରେ ସେମାନେ ପରିପ୍ରକାଶ କରିବେ, କୋଉ ପରିପ୍ରକାଶ ଯୋଉ ଉଚ୍ଚତର ଚେତନା। ତେଣୁ ସେମାନେ କେବଳ ନାଚ ଗୀତ ନୁହଁ, ନାଚ ଗୀତ ଭିତରେ ମାତୃ ଚେତନା ପ୍ରବେଶ କରିବ। ଆପଣ ଯେକୌଣସି ଡ୍ରାମା କରିଦେଲେ, ଯେକୌଣସି କଲଚରାଲ ପ୍ରୋଗ୍ରାମ କରିଦେଲେ, ଯେକୌଣସି ଗୋଟେ ଲେଖା ଲେଖିଦେଲେ ସେଇଟା କଳା ପରିଷଦ ଭିତରେ ଯିବ ନାହିଁ। ହଁ, ଲେଖା ପାଠଟା ରହୁଛି ସାହିତ୍ୟ ପରିଷଦରେ। ଯୋଉ ଆର୍ଟ ରହିଲା ବା ଯୋଉ ଆମର ଡ୍ୟାନ୍ସ ରହିଲା ବା ସଙ୍ଗ ରହିଲା, ଇଏ ସବୁ ଗୁଡିକ ଆପଣ ଖାଲି ଲେଖିଦେଲେ ଗୀତ ହେଇଯାଏ ନାହିଁ। ଆପଣ ମାଙ୍କ ଗୀତ ବି ଲେଖିକି ଯଦି ନିଜେ ଲେଖିଛନ୍ତି ବୋଲି ଏକ ଗୁରୁତ୍ୱ ବହନ କରିବାକୁ ଚାହାନ୍ତି ତେବେ ସେ ଗୀତରେ କିଛି ଅର୍ଥ ନାହିଁ। ତେଣୁ ଏଇ ଜିନିଷ ମଧ୍ୟ ସେଠି ଶିଖାଏ। କଳା ପରିଷଦ, ସାହିତ୍ୟ ପରିଷଦ ହଉଛି ଲେଖା ଏବଂ ସାହିତ୍ୟ ପରିଷଦର ଏବେ ବି ବାର୍ଷିକ ସବୁବେଳେ ମିଟିଂ ହଉଛି ଏବଂ ସାହିତ୍ୟ ପରିଷଦ ନେଇକି ଆମର ଶ୍ରୀଅରବିନ୍ଦ ୟୁନିଭରସିଟି ତିଆରି ହେଇଛି। ଶ୍ରୀଅରବିନ୍ଦ ୟୁନିଭରସିଟି ଅଣ୍ଡରରେ ଯଦି କିଏ ଚାହିଁବେ ଯୋଉ ପିଏଚଡି ଯୋଉ କରନ୍ତି, ଡକ୍ଟରେଟ କରନ୍ତି, ଶ୍ରୀଅରବିନ୍ଦଙ୍କ ରାଇଟିଂସ ଉପରେ ଭିନ୍ନ ଭିନ୍ନ ଲେଖା ଉପରେ ଡକ୍ଟରେଟ କରିପାରିବେ ଏବଂ ସେଥିପାଇଁ ସେମାନଙ୍କୁ ଗାଇଡାନ୍ସ ମଧ୍ୟ ମିଳିବ। ଆଉ ରହିଲା ଶ୍ରୀଅରବିନ୍ଦ ଏଜୁକେସନ ଆଣ୍ଡ ରିସର୍ଚ୍ଚ ୟୁନିଟ। ରିସର୍ଚ୍ଚ ୟୁନିଟ ର ବର୍ତ୍ତମାନ ସେ ଶ୍ରୀଅରବିନ୍ଦ ୟୁନିଭରସିଟି କୁ ର ଭିନ୍ନ ଭିନ୍ନ କାର୍ଯ୍ୟକୁ ସିଏ ସବୁ ସ୍କୁଲ ଲେବୁଲରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଇଣ୍ଟିଗ୍ରାଲ ଏଜୁକେସନ ଭିତରେ ପଶୁଛନ୍ତି। ସେମାନେ ମାସ ଲେଖାକୁ ନେଇକିରି କୁଇଜ କରୁଛନ୍ତି, ସେମିନାର କରୁଛନ୍ତି, ସେଇ ରିଗାର୍ଡିଂ ଚାଲିଛି। ଏବଂ ଆଉ ଗୋଟିଏ ରହିଲା ଆମର କମର୍ସ ଅଣ୍ଡର ଶ୍ରୀଅରବିନ୍ଦ's ଗାଇଡାନ୍ସ। ଦେଖନ୍ତୁ ଏଇଟା ଗୋଟେ ଭାରି ବଡ ଫ୍ୟାକ୍ଟରଟେ। ବର୍ତ୍ତମାନ ସୁଦ୍ଧା ତାହା ହେଇପାରି ନାହିଁ, କାହିଁକିନା ଶ୍ରୀଅରବିନ୍ଦଙ୍କ ଗାଇଡାନ୍ସ ରେ ବିଜନେସ କରିବା ଏଟା ସହଜ ନୁହଁ। ବର୍ତ୍ତମାନ ଯୋଉମାନେ ବି ବିଜନେସ କରୁଛନ୍ତି ସେମାନେ ତାଙ୍କର ପର୍ସନାଲି କରୁଛନ୍ତି କିମ୍ବା ଅନୁଷ୍ଠାନ ସ୍କୁଲରେ କରିଛନ୍ତି ଷ୍ଟୋର। ଏସବୁ ଗୁଡିକ ଧୀରେ ଧୀରେ ସେମାନେ କେବଳ ନିଜକୁ ଛାଡି ଦେଇ ଅହଙ୍କାରକୁ ଛାଡି ଯେତେବେଳେ ପ୍ରଭୁଙ୍କ ପାଇଁ ଅର୍ଥ ଆଣିବା ପାଇଁ ବିଜନେସକୁ ଏକ ମାଧ୍ୟମ ରୂପେ ଗ୍ରହଣ କରିବେ ସେତେବେଳେ ସେ ପୋଷାକ ଟିକେ ରୂପ ନବ। ତାର ବି ଆରମ୍ଭ ହେଇଛି। ତେଣୁ ସାହିତ୍ୟ ପରିଷଦ ଏବଂ ଲିଗାଲ ୟୁନିଟ, ଶ୍ରୀଅରବିନ୍ଦ ଲିଗାଲ ୟୁନିଟ, ଶ୍ରୀଅରବିନ୍ଦ ଲିଗାଲ ୟୁନିଟ ଆଡଭୋକେଟ ମାନଙ୍କୁ ନେଇକରି ସେମାନେ ମଧ୍ୟ ବାର୍ଷିକ ଭାବରେ କାମ କରୁଛନ୍ତି। ତେଣୁ ଯୋଉ ଯୋଉ ଜିଲ୍ଲାରେ ଭିନ୍ନ ଭିନ୍ନ ଜାଗାରେ ପହଞ୍ଚୁଛନ୍ତି, ମୂଳ କାମ ହେଲା ଦଶକର୍ମ ଧାରାର ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ମାଙ୍କ କଥାକୁ ନେଇକି ପହଞ୍ଚେଇବା, ଯେକୌଣସି ଉପାୟରେ ହଉ ମାତୃ ଚେତନାରେ ବାସ କରିବା। ଏ ହଉଛି ଦଶକର୍ମ ଧାରାର ମୂଳ ଉଦ୍ଦେଶ୍ୟ। ଆଉ ମୁଁ ମୋର ସାଧ୍ୟ ମତେ ଚେଷ୍ଟା କଲି ସମୟ ଭିତରେ ଯେତିକି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଯଦି କିଛି ଭୁଲ ଭଟକା ରହିଯାଇଥିବ ମତେ କ୍ଷମା କରିବେ ଏବଂ ଧନ୍ୟବାଦ। ମୁଁ କୃତଜ୍ଞ ଆପଣଙ୍କ ପାଖରେ।
ମା।